सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै ॐ शान्ति शान्ति शान्तिः। नीलाम्बुजेशामलकोमलाङ्गम् सीताशमारोपितवामभागम् पाणो महासायकचारुचापम् नमामि रामं रघुवंशनाथम्। हे अनंत ब्रह्मांडर स्रष्टा द्रष्टा ज्ञानता नियंता, हे जगत जीवन, हे प्रेमर प्लावन, आपणंक पदपंकजरे मो अनंत कोटि जन्मर अनंत कोटि प्रणाम। हे मर्यादा पुरुषोत्तम, आपणंक दिव्य उपस्थिति रे आपणंक सुरचित आत्मकथा रामकथा रसवाहिनी पारायणर चतुर्थ संध्या को सफल रूपायन करिबा पई आपणंक पादपद्मरे भक्तिसिक्त आकुल निवेदन। आजिर प्लावन संध्यारे एही महागाथार महातरंगिणीर मधुरस आस्वादन करिबा पई अति उत्कंठार सह चाही रहिथिबा स्वामींक चैत सत्यसाई महासेनार प्रेमर आयुध पूज्य पूज्य गुरुजन ओ लघुजन मानंकु मोर हृदय भरा सप्रेम सायरम। आजिर सायं अधिवेशनर अयमारंभ पई हृदय सुरंक निकटरे तंका बंगार मानंकर आकुल निवेदनर झंकार ओडिशा साई सिम्फोनी द्वारा प्रस्तुत हृदय वीणा। हे मधुराधिपति, हृदयर मधुर मूर्छनर एही हृदय वीणा आपणंक पादपद्मरे मु भोणी लोपंकु अनुरोध करिबी से एही हृदय वीणा स्वामींक पादपद्मरे अर्पण करिबे। साईराम। कञ्जलोचन कञ्जमुख कर कञ्ज
ସାଇରାମ, ଏହି ହୃଦୟସ୍ପର୍ଶୀ ସଙ୍ଗୀତର ମୂର୍ଚ୍ଛନା ପାଇଁ ପ୍ରାଣନାଥଙ୍କ ନିକଟରେ ଆମର ହୃଦୟ ଭରା କୃତଜ୍ଞତା ଏବଂ ଭଉଣୀ ଲୋପଙ୍କର ଆଧ୍ୟାତ୍ମିକ ଉନ୍ନତି ପାଇଁ ସାଇମାଙ୍କ ପାଖରେ ଆମର ଗୁହାରି। ସାଇରାମ, ତୃତୀୟ ଦିନର ମହାଗାଥା ପାରାୟଣର ସାର ନିର୍ଦ୍ଦେଶକୁ ଉପସ୍ଥାପନ କରିବା ପାଇଁ ମହାପ୍ରଭୁ ଯାହାଙ୍କୁ ଚୟନ କରିଛନ୍ତି ସେ ତାଙ୍କର ଅଳି ଅଳି କନ୍ୟା ପୂଜ୍ୟା ସମ୍ମାନନୀୟା ଭଉଣୀ କଲ୍ୟାଣୀ ସାସମଲ। ସାଇରାମ, ମୁଁ ଭଉଣୀଙ୍କୁ ଅନୁରୋଧ କରୁଛି ସେ ପାରାୟଣର ପୂର୍ବଭାଷ ଉପସ୍ଥାପନ କରିବେ। ସାଇରାମ ଓମ୍ ଶ୍ରୀ ସାଇରାମ। ହୃଦୟରେ ବିରାଜିତା ଜଗଜ୍ଜନନୀ ସାଇମାଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଉପସ୍ଥିତ ସମସ୍ତ ଗୁରୁଜନ ଏବଂ ଭାଇ ଭଉଣୀଙ୍କୁ ମୋର ଆନ୍ତରିକ ସାଇରାମ। ଭଗବାନ ବାବାଙ୍କ ଦ୍ୱାରା ସୃଷ୍ଟି ଏତେ ବଡ଼ ଅମୃତ ମହୋଦଧିରୁ କିଛି ଟୋପା ପାନ କରିବା ପାଇଁ ଏ ଅକିଞ୍ଚନକୁ ସୁଯୋଗ ଦେଇଥିବାରୁ ସ୍ୱାମୀଙ୍କୁ ଆନନ୍ଦାଶ୍ରୁପୂର୍ଣ୍ଣ କୃତଜ୍ଞତା ଓ ନିଜକୁ ସ୍ୱାମୀଙ୍କ ପଙ୍କଜ ଚରଣରେ ସମ୍ପୂର୍ଣ୍ଣ ରୂପେ ସମର୍ପିତ କରି ତୃତୀୟ ଦିନର ପାରାୟଣର ପୂର୍ବାଭାସ କହିବା ପାଇଁ ହେ ସ୍ୱାମୀ ଆପଣଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ଶୁଭ ପରିଣୟ ପରେ ଚାରି ଭାଇ ନିଜ ନିଜ ନବବଧୂଙ୍କ ସହ ଅଯୋଧ୍ୟାରେ ମହା ଆଡ଼ମ୍ବରରେ ପହଞ୍ଚିଲେ। ଏହି ସମୟରେ ଭରତଙ୍କ ମାତୁଳ ଯୁଦ୍ଧଜିତ୍ ଭରତଙ୍କୁ ନିଜ ସାଥିରେ କୈକେୟ ନେଇଯିବା ପାଇଁ ରାଜା ଦଶରଥଙ୍କ ଠାରୁ ଅନୁମତି ମାଗିଲେ। ରାଜାଙ୍କ ଅନୁମତିକ୍ରମେ ଭରତ ଶତ୍ରୁଘ୍ନ ନିଜ ନିଜର ବଧୂମାନଙ୍କ ସହ ଗିରିବ୍ରଜ ଯାତ୍ରା କଲେ। ଏପଟେ ମହତ୍ ଗୁଣାବଳୀରେ ବିଭୂଷିତ ହୋଇ ଅଧିକରୁ ଅଧିକ ଶ୍ରଦ୍ଧା ଓ ଆନୁଗତ୍ୟ ଅର୍ଜନ କରୁଥିବା ଶ୍ରୀରାମଚନ୍ଦ୍ରଙ୍କ ଖ୍ୟାତି ଶୁଣି ରାଜା ଦଶରଥ ଅତ୍ୟନ୍ତ ପ୍ରୀତ ହେଉଥିଲେ। ଦିନେ ରାତିରେ ମହାରାଜା ଅନୁଭବ କଲେ ତାଙ୍କର ବୃଦ୍ଧାବସ୍ଥା ଆସିଗଲାଣି। ଏଣୁ ସେ ମନ୍ତ୍ରୀ ପୁରୋହିତ ଗୁରୁ ବଶିଷ୍ଠ ଓ ଜନନେତାଙ୍କୁ ଡକାଇ ଏକ ସଭାର ଆୟୋଜନ କଲେ ଏବଂ କହିଲେ ସେ ରାଜ୍ୟଭାର ସର୍ବଗୁଣ ସମ୍ପନ୍ନ ଶ୍ରୀରାମଙ୍କ ଉପରେ ଅର୍ପଣ କରିବାକୁ ଚାହୁଁଛନ୍ତି। ସମସ୍ତେ ଏକସ୍ୱରରେ ଶୁଭମ୍ ଶୁଭମ୍ କହି ସମ୍ମତି ଜଣାଇଲେ। ଏଇଠି ଆମେ ଟିକିଏ ମନନ କରିବା ଭଗବାନଙ୍କର ଅଦୃଶ୍ୟ ଯୋଜନାର ଅୟମାରମ୍ଭ ହେଉଥିଲା। ସୁମନ୍ତ କହିଲେ ରାମଚନ୍ଦ୍ରଙ୍କ ନାମ ହିଁ ସୂଚନା ଦିଏ ଯେ ସେ ଚନ୍ଦ୍ର ପରି ଶୀତଳ ଜ୍ୟୋତ୍ସ୍ନା ବିକିରଣ କରି ଉତ୍ତାପ ଦୂର କରନ୍ତି, ସମସ୍ତଙ୍କୁ ଶୀତଳ ଆନନ୍ଦ ଓ ସୁଖ ପ୍ରଦାନ କରନ୍ତି। ତେଣୁ ଯୁବରାଜ ପଦରେ ଅଭିଷିକ୍ତ କରିବାରେ ଆଉ ଡେରି କରିବା ଉଚିତ ନୁହେଁ। ଗୁରୁ ବଶିଷ୍ଠ ବିରାଟ ଦରବାରରେ ଶୁଭ ନିଷ୍ପତ୍ତିକୁ ବଜ୍ର ନିର୍ଘୋଷ ସ୍ୱରରେ ସମର୍ଥନ ଜଣାଇଲେ। ସାରା ଦରବାରର ଲୋକେ ଜଳବାହୀ କୃଷ୍ଣମେଘ ପଟ୍ଟଳ ଦ୍ୱାରା ଆବୃତ ଆକାଶ ତଳେ ମୟୂରମାନେ ନୃତ୍ୟ କଲାପରେ ଆନନ୍ଦ ଉନ୍ମତ୍ତ ଓ ଅଥୟ ହୋଇ ସମର୍ଥନ କରି ଜଣାଇଲେ, ମହାରାଜଙ୍କ ଇଚ୍ଛା ହିଁ ଆମର ଇଚ୍ଛା। ଆହ, ଆମର କି ସୌଭାଗ୍ୟ, ଯୁବରାଜ ରାମଚନ୍ଦ୍ରଙ୍କର ଜୟ, ଜୟ ଦାଶରଥି ରାମ। ଗୁରୁ ବଶିଷ୍ଠ ଆସନ୍ତାକାଲି ଅଭିଷେକ ହେବ ବୋଲି ଘୋଷଣା କରିବା ପରେ ସମସ୍ତେ ବିଦାୟ ନେଇ ଆନନ୍ଦ ଉଲ୍ଲାସ ଉଦ୍ଦୀପନାର ଗୋଟିଏ ଚଳନ୍ତି ନଦୀ ପରି ରାଜପ୍ରସାଦରୁ ବାହାରିଲେ। ରାଜା ଦଶରଥ ଶ୍ରୀରାମଙ୍କୁ ଡକାଇ ଦରବାର ଗୃହର ସମସ୍ତ ବୃତ୍ତାନ୍ତ ଓ ଅଭିଷେକ ସମ୍ପର୍କୀୟ ବିଧିବିଧାନ ଭଲ ରୂପେ ବୁଝାଇ ଦେଲେ। ଭାଇ ଭରତ ଓ ଶତ୍ରୁଘ୍ନ ଦୂରରେ ଥିବାରୁ ଶ୍ରୀରାମଙ୍କ ମନ ଭାରାକ୍ରାନ୍ତ ହେଉଥିଲା, କିନ୍ତୁ ଗୁରୁ ଏବଂ ପିତାଙ୍କ ଆଦେଶକୁ ଗ୍ରହଣ କରି ପାଦ ତଳେ ପ୍ରଣାମ କଲେ ଏବଂ ମାତା କୌଶଲ୍ୟାଙ୍କୁ ପ୍ରାସାଦକୁ ଯାଇ ପ୍ରଣିପାତ କଲେ। ସେହି ସମୟରେ ଲକ୍ଷ୍ମଣ ଓ ମାତା ସୁମିତ୍ରା ମଧ୍ୟ ସେଠାରେ ଥିଲେ। ମାତା କୌଶଲ୍ୟା ଆଶୀର୍ବାଦ ଦେଇ କହିଲେ, ମୋର ପୁତ୍ର, ମୋର ମଣି, ତୁମେ ଦୀର୍ଘଜୀବୀ ହୁଅ, ଆଉ ପ୍ରଜାମାନଙ୍କୁ ସୁଖରେ ରଖ, ନ୍ୟାୟ ଓ ଉତ୍ତମ ନୀତିରେ ଶାସନ କରି ଦେଶରେ ସୁଖ ଶାନ୍ତି ପ୍ରତିଷ୍ଠା କର, ପୂର୍ବପୁରୁଷଙ୍କ ଖ୍ୟାତି ଓ ଗୌରବ ଅକ୍ଷୁର୍ଣ୍ଣ ରଖ। ଲକ୍ଷ୍ମଣ ଆଡ଼କୁ ସ୍ମିତ ହାସରେ ଶ୍ରୀରାମଚନ୍ଦ୍ର ଅନେଇବାରୁ ଭାତୃ ଆଜ୍ଞା ପାଳନକାରୀ ଲକ୍ଷ୍ମଣ କହିଲେ, ଆପଣଙ୍କ ରାଜ୍ୟରେ ଆପଣ ମୋତେ ଯେଉଁ ଦାୟିତ୍ୱ ଦେବେ ତାହା ମୁଁ ମୋର ସୌଭାଗ୍ୟ ଭାବି ପୂରଣ କରିବି। ଭାତୃପ୍ରେମୀ ଶ୍ରୀରାମ କହିଲେ, ଲକ୍ଷ୍ମଣ, ତୁମେ ମୋର ଦ୍ୱିତୀୟ ପ୍ରାଣ, ତେଣୁ ମୋର ରାଜ୍ୟଭାର, ମୋର ସୁଖ, ମୋର ଖ୍ୟାତି, ଗୌରବ ଏବଂ ଭବିଷ୍ୟତରେ ଯାହା ହେବି ସବୁଥିରୁ ତୁମର ଦାବି ଅର୍ଦ୍ଧେକ। ଏହା ଶୁଣି ରାଣୀ
ସୁମିତ୍ରା ଆନନ୍ଦାଶ୍ରୁ ବର୍ଷଣ କରୁଥିଲେ ଏବଂ କହୁଥିଲେ, ସେ ଯଦି ସବୁଦିନ ପାଇଁ ତୁମଠାରୁ ଏପରି ସ୍ନେହ ସୌହାର୍ଦ୍ଧ୍ୟ ପାଉଥିବ ସେତକ ତାଙ୍କ ପାଇଁ ଯଥେଷ୍ଟ। ଏପଟେ ରାଣୀ କୈକେୟୀଙ୍କ ଦାସୀ ପ୍ରଜାଙ୍କର ଆନନ୍ଦ କାରଣ ଜାଣି ରାଣୀ କୈକେୟୀଙ୍କୁ ଉଚ୍ଚସ୍ୱରରେ ଡାକ ପକାଇଲେ, ମାତା ମାତା କବାଟ ଖୋଲନ୍ତୁ, ଆପଣଙ୍କ ଜୀବନ ଉପରେ ବିପଦ ପଡ଼ୁଛି। ଏ କାତର ଡାକ ଓ ବାରମ୍ବାର ଚିତ୍କାର ଶୁଣି ରାଣୀ ତତ୍କ୍ଷଣାତ୍ କବାଟ ଖୋଲି ଭୟରେ ପଚାରିଲେ, କ'ଣ ହେଲା, ସମସ୍ତେ ଭଲ ଅଛନ୍ତି ତ? ମହାରାଜା, ମୋର ଭଉଣୀମାନେ ପୁତ୍ର ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ସମସ୍ତେ ଭଲ ଅଛନ୍ତି ତ? ଦାସୀ ଆଖିରୁ ଅଜସ୍ର ଲୁହ ଗଡ଼ାଇ ନାନା ଅଙ୍ଗଭଙ୍ଗୀ କରି କହିଲେ, କାହାର କିଛି ଅମଙ୍ଗଳ ହୋଇନାହିଁ, କିନ୍ତୁ ଯୁବରାଜ ରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ ହେବା ପରେ ଆପଣ ଓଲୋଡ଼ା ହୋଇ ରହିଯିବେ। ରାଣୀ କୈକେୟୀ କହିଲେ, ମୋର ବଡ଼ ପୁତ୍ର ଯୁବରାଜ ହେବା ତ ସାରା ରାଜ୍ୟର ସବୁଠୁ ବଳି ସୁଖର କଥା। ବଡ଼ ଭଉଣୀ କୌଶଲ୍ୟାଙ୍କ ଠାରୁ ମଧ୍ୟ ମୁଁ ବେଶୀ ଆନନ୍ଦିତ, କାହିଁକି ନା ଯୁବରାଜ ରାମ ମୋତେ ବେଶୀ ଭଲ ପାଆନ୍ତି ଓ ଭକ୍ତି କରନ୍ତି। ନିଜ ଗଳାରୁ ଏକ ମୋତିମାଳା କାଢ଼ି ଖୁସିରେ ଦାସୀଙ୍କୁ ଦେଲେ। ଦାସୀ ମନ୍ଥରା କହିଲେ, ଅଭିଷେକ କ'ଣ ଗୋଟାଏ ଦିନର କଥା, କେତେ ମାସର ଆଲୋଚନା ବିଚାର ଏବଂ ପ୍ରସ୍ତୁତି, ସବୁ ଗୁପ୍ତରେ ଆୟୋଜନ ଚାଲିଛି। ଆଉ ଆପଣଙ୍କୁ କେହି ପ୍ରେମ କରନ୍ତିନି, ସାରା ରାଜ୍ୟବାସୀ ଉତ୍ସବ ମୁଖର, କିନ୍ତୁ ଆପଣ ଏଯାଏ ଅଜଣା, ଆପଣ ସମସ୍ତଙ୍କ ଚକ୍ରାନ୍ତର ଶିକାର। ଆଉ ସମ୍ଭାଳି ନ ପାରି ରାଣୀ କହିଲେ, ବନ୍ଦ କର, ବନ୍ଦ କର, ଏ ପ୍ରଳାପ ବନ୍ଦ କର। ରାଣୀ କୈକେୟୀଙ୍କ ନିର୍ମଳ ଓ ସ୍ୱାର୍ଥ ବାସନାହୀନ ମନକୁ ଆଚ୍ଛନ୍ନ ଓ କଳଙ୍କିତ କରିଦେବା ପାଇଁ ଦାସୀ ବିଭିନ୍ନ ମନ୍ଦବୁଦ୍ଧି ପ୍ରୟୋଗ କଲେ। ଶେଷରେ ରାଣୀ କୈକେୟୀ ଦାସୀଙ୍କ ପ୍ରବର୍ତ୍ତନରେ ପ୍ରଲୁବ୍ଧ ହୋଇଗଲେ ଓ କ'ଣ କରିବାକୁ ହେବ ବୋଲି ପଚାରିଲେ। ଦାସୀ କହିଲେ, ସେଦିନ ମହାରାଜା ଆପଣଙ୍କ ସମୟୋଚିତ ସେବା ଲାଗି କୃତଜ୍ଞତା ପ୍ରକାଶ କରି ଆପଣଙ୍କୁ ଦୁଇଟି ବର ଦେଇଥିଲେ, ସେ ବର ମାଗି ସମସ୍ତ ଉଦ୍ଦେଶ୍ୟ ପୂରଣ କରିପାରିବ। ପ୍ରଥମଟି ଆପଣଙ୍କ ପୁତ୍ର ରାଜା ହେବେ ଏବଂ ଦ୍ୱିତୀୟଟି ରାମଚନ୍ଦ୍ର 14 ବର୍ଷ ବନବାସ ଯିବେ। ଏହା ଭିତରେ ସମ୍ରାଟ ଦଶରଥ ଅଭିଷେକର ସମସ୍ତ ଆୟୋଜନ ସାରି ଭାବିଲେ, ରାଣୀ କୌଶଲ୍ୟାଙ୍କ ପାଖକୁ ପ୍ରଥମେ ନ ଯାଇ ଏ ସୁଖ ସମ୍ବାଦ ରାଣୀ କୈକେୟୀଙ୍କୁ ଦେବେ। ତେଣୁ ସେ ରାଣୀଙ୍କ ଅନ୍ତଃପୁରରେ ପ୍ରବେଶ କଲେ। ଶୟନାଗାରରେ ଇତସ୍ତତ ହୋଇ ପଡ଼ିଥିବା ରତ୍ନ ଅଳଙ୍କାର ଲୁଗାପଟା ଦେଖି ରାଜା ବିସ୍ମିତ ହୋଇ ରାଣୀ କୈକେୟୀଙ୍କୁ ରୋଷର କାରଣ ପଚାରିଲେ। ବହୁତ ପ୍ରବୋଧନା ଦେଇ ତାଙ୍କ ରାଗ ଶାନ୍ତ କରିବା ପାଇଁ ଚେଷ୍ଟା କଲେ। ରାଣୀ କୈକେୟୀ କାନ୍ଦି କାନ୍ଦି କହିଲେ, ଅତୀତରେ ଆପଣ ମୋତେ 2 ବର ଦେଇଥିଲେ, ତାହା ପୂରଣ କରିବାର ସମୟ ଆସିଯାଇଛି। ମହାରାଜା କହିଲେ, ମୁଁ ତୁମର ସେ ବର 2 ଅବଶ୍ୟ ପୂରଣ କରିବି। ରାଣୀ କିଛି ସମୟ କୁଣ୍ଠା ପ୍ରକାଶ କରି ଶେଷରେ ସେହି 2 ବର ମାଗିଲେ। ହଠାତ୍ ତୀବ୍ର ଆଘାତରେ ଦଶରଥ ଥରି ଉଠିଲେ, ନିଜ ଅଙ୍ଗ ପ୍ରତ୍ୟଙ୍ଗ ଉପରୁ ନିୟନ୍ତ୍ରଣ ହରାଇ ଏପଟେ ସେପଟେ ହୋଇ ରାଣୀଙ୍କୁ ବହୁତ ବୁଝାଇବା ପାଇଁ ଚେଷ୍ଟା କଲେ ଏବଂ କହିଲେ, ରାମ ମୋର ଜୀବନ, ମୁଁ ତାଙ୍କ ବିନା ବଞ୍ଚିପାରିବି ନାହିଁ, ଆଉ ତୁମେ ତ ମଙ୍ଗଳର ପ୍ରତିମୂର୍ତ୍ତି, ସାକ୍ଷାତ ଲକ୍ଷ୍ମୀ, କାହିଁକି ଏମିତି ବର ମାଗି ମୋତେ ମାନସିକ ଯନ୍ତ୍ରଣା ଦେଉଛ, ଏମିତି ଅନେକ କହି ବୁଝାଇବା ପାଇଁ ବହୁତ ଚେଷ୍ଟା କଲେ, କିନ୍ତୁ ରାଣୀ ଜମା ଶୁଣିଲେ ନାହିଁ। ଦେଖୁ ଦେଖୁ ରାତି ପାହି ସକାଳ ହେଲା। ମନ୍ତ୍ରୀ ସୁମନ୍ତ ମହାରାଜାଙ୍କ ସନ୍ଧାନରେ ରାଣୀ କୈକେୟୀଙ୍କ ଅନ୍ତଃପୁରକୁ ଗଲେ, କିନ୍ତୁ ମହାରାଜାଙ୍କୁ ଭୂମିରେ ଗଡ଼ୁଥିବାର ଦେଖି ସ୍ତମ୍ଭୀଭୂତ ହେଲେ ଏବଂ ରାଣୀଙ୍କ ଆଦେଶକ୍ରମେ ଶ୍ରୀରାମଙ୍କୁ ନେଇ ଆସିଲେ। ମର୍ଯ୍ୟାଦା ପୁରୁଷୋତ୍ତମ ପିତାଙ୍କ ଆତଙ୍କପ୍ରଦ ଦୃଶ୍ୟ ଦେଖି ଉଦ୍ବିଘ୍ନ ହୋଇ ପିତାଙ୍କୁ ପଚାରିଲେ, ଆପଣଙ୍କୁ କ'ଣ ହୋଇଛି, କାହିଁକି ରୋଦନ କରୁଛନ୍ତି, ଆପଣଙ୍କ ଆନନ୍ଦ ଫେରାଇ ଆଣିବା ପାଇଁ ମୁଁ ମୋ ଜୀବନ ମଧ୍ୟ ଉତ୍ସର୍ଗ କରିଦେବି। ପିତା ରାମ କହି ଚେତନା ହରାଇବାରୁ ଶୋକଗ୍ରସ୍ତ ହୋଇ ମାତା କୈକେୟୀଙ୍କୁ ଏହାର କାରଣ ପଚାରିଲେ। ମାତା ସମସ୍ତ ବୃତ୍ତାନ୍ତ ଏବଂ 2 ବରର କଥା କହିଲେ। ଧର୍ମ ରକ୍ଷାକାରୀ ଶ୍ରୀରାମଚନ୍ଦ୍ର କହିଲେ, ପିତାଙ୍କର ସେବା ହିଁ ପୁତ୍ରର ଧର୍ମ, ମୁଁ ନିଶ୍ଚୟ ପିତୃସତ୍ୟ ପାଳନ କରିବି। ଭାତୃ ଆଜ୍ଞା ପାଳନକାରୀ ଲକ୍ଷ୍ମଣ ଘର ବାହାରେ ଥାଇ ସବୁ କଥା ଶୁଣୁଥିଲେ। ମନ ଦୁଃଖରେ ଜର୍ଜରିତ ହୋଇ ଭାଇଙ୍କ ସହିତ ମାତା କୌଶଲ୍ୟାଙ୍କ ଭବନରେ ପ୍ରବେଶ କଲେ, ମାତାଙ୍କୁ ପ୍ରଣିପାତ କଲେ ଏବଂ ପିତୃସତ୍ୟ ପାଳନ କରିବାର ସମସ୍ତ ବୃତ୍ତାନ୍ତ କହିଲେ। ମାତା ଅତ୍ୟନ୍ତ ସ୍ତମ୍ଭୀଭୂତ ହୋଇ କାନ୍ଦି କାନ୍ଦି ଚଟାଣରେ ପଡ଼ିଗଲେ ଏବଂ କହିଲେ, ପୁତ୍ର, ମୁଁ ତୁମ ବିନା ବଞ୍ଚିପାରିବି ନାହିଁ, ତୁମେ ଯେଉଁଆଡ଼େ ଯିବ ମୋତେ ସଙ୍ଗରେ ନେଇଯାଅ। ଭ୍ରାତା ଲକ୍ଷ୍ମଣ ସବୁ ଦେଖୁଥିଲେ, ରାଗରେ ଏବଂ ଦୁଃଖରେ ଅଧୀର ହୋଇ ଉଠୁଥିଲେ, କିନ୍ତୁ ଗଭୀର ସମୁଦ୍ର ଗର୍ଭରେ ସୁଦୃଢ଼ ଦୀର୍ଘ ବପୁ ଅଚଳ ମହାମେରୁ ପରି ଶ୍ରୀରାମ ଏସବୁ ବିକ୍ଷୁବ୍ଧ ଘଟଣାର ତରଙ୍ଗର ମୁହୁର୍ମୁହୁ ଆଘାତରେ ମଧ୍ୟ ଅନାହତ
ଓ ଅଚଞ୍ଚଳ ହୋଇ ବସି ରହିଥାନ୍ତି। ଦୁଃଖର ଆଘାତ ଓ ସୁଖର ବିହ୍ୱଳତା ତାଙ୍କୁ ସ୍ପର୍ଶ କରୁନଥିଲା। ସେ ସର୍ବଦା ଉତ୍ଫୁଲ୍ଲ ଦେଖାଯାଉଥିଲେ। ମାତାଙ୍କୁ ବୁଝାଇଲେ ଏବଂ ଲକ୍ଷ୍ମଣଙ୍କୁ କହୁଥିଲେ, ଏ ଘଟଣାରେ ନିଶ୍ଚୟ କିଛି ଦୈବୀ ସଙ୍କେତ ଓ ତାତ୍ପର୍ଯ୍ୟ ରହିଛି। ଏସବୁ ଭଗବାନଙ୍କର ସଂକଳ୍ପ ଅନୁସାରେ ଘଟୁଛି। ଏଣୁ ଲକ୍ଷ୍ମଣ, କ୍ରୋଧ ଓ ଘୃଣା ପ୍ରତ୍ୟାଗ କର, ମାତା ପିତାଙ୍କୁ ସମ୍ମାନ କର। ଏହା ଶୁଣି ଲକ୍ଷ୍ମଣ ପାଦ ତଳେ ପଡ଼ିଗଲେ। ମୁଁ ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ମଧ୍ୟ ବଞ୍ଚିପାରିବିନି। ମୁଁ ଆପଣଙ୍କ ଛାୟା ପରି ପାଖେ ପାଖେ ରହି ଆପଣଙ୍କ ସେବା କରିବି। ଆପଣଙ୍କ ପରି ମୋର ମଧ୍ୟ କର୍ତ୍ତବ୍ୟବୋଧ ଅଛି, ଆଉ ମୁଁ ମଧ୍ୟ ମୋ ଧର୍ମ ପାଳନ କରିବାକୁ ଚାହେଁ। ଲକ୍ଷ୍ମଣଙ୍କ ସ୍ୱତଃପ୍ରଭୂତ ଭକ୍ତି, ଆତ୍ମୋତ୍ସର୍ଗ ଓ ବୈରାଗ୍ୟ ଦେଖି ଶ୍ରୀରାମଙ୍କ ହୃଦୟ ତରଳିଗଲା। ସେ ଲକ୍ଷ୍ମଣଙ୍କ କାନ୍ଧରେ ହାତ ଦେଇ କହିଲେ, ତୁମ ପରି ଭାଇ ପାଇବା ମୋର ପରମ ସୌଭାଗ୍ୟ। ଧନ୍ୟ ଲକ୍ଷ୍ମଣ, ଧନ୍ୟ ତୁମର ଭାତୃଭକ୍ତି। ଏହାପରେ ଶ୍ରୀରାମଚନ୍ଦ୍ର ମାତା କୌଶଲ୍ୟାଙ୍କୁ କୋମଳ କଥା କହି ସାନ୍ତ୍ୱନା ଦେଇ ସାଷ୍ଟାଙ୍ଗ ପ୍ରଣାମ କଲେ ଏବଂ କର୍ତ୍ତବ୍ୟ ସାଧନ କରିବାର ଉତ୍କଣ୍ଠା ଓ ଆଗ୍ରହ ନେଇ ପ୍ରାସାଦରୁ ଧୀରେ ଧୀରେ ବାହାରିଗଲେ ଏବଂ ସୀତାଙ୍କ ଭବନରେ ପ୍ରବେଶ କଲେ। ଏହା ଥିଲା ତୃତୀୟ ଦିନର ପାରାୟଣର କିଛି ଅଂଶ। ଭଗବାନଙ୍କ ସ୍ୱରଚିତ ସ୍ୱଅବତାରର ପୂର୍ବଗାଥାର କିଛି ଅଂଶ ପାରାୟଣ କରିବା ପାଇଁ ସ୍ୱାମୀ ସୁଯୋଗ ଦେଇଥିବାରୁ ଶ୍ରୀପୟରରେ କୃତଜ୍ଞତା ଓ ଅନନ୍ତ କୋଟି ପ୍ରଣାମ କରି ରହୁଛି। ଜୟ ଶ୍ରୀ ସାଇରାମ। ସାଇରାମ, ଏକ ଘଣ୍ଟାର ପାରାୟଣକୁ ଅତି ସୁନ୍ଦର ସାବଲୀଳ ରୂପେ ଅତି ସଂକ୍ଷିପ୍ତରେ ବର୍ଣ୍ଣନା କରିବା ପାଇଁ ଭଉଣୀଙ୍କୁ ସହାୟ ହୋଇଥିବାରୁ ଆପଣଙ୍କ ପାଦପଦ୍ମରେ ଆମର ଭକ୍ତିପୂତ ପ୍ରଣାମ। ଭଉଣୀ ସର୍ବଦା ପ୍ରଭୁଙ୍କ ଗୁଣ କୀର୍ତ୍ତନରେ ବ୍ରତି ରୁହନ୍ତୁ, ମହାପ୍ରଭୁଙ୍କ ନିକଟରେ ଏତିକି ଗୁହରି। ଆଜିର ସନ୍ଧ୍ୟା ପାରାୟଣର ପାଠସ୍ତୁତି ଆପଣଙ୍କ ଶ୍ରୀପୟରେ ଅର୍ପଣ କରିବାର କୃପା ଭିକ୍ଷା କରୁଛୁ ସ୍ୱାମୀ, ଆପଣଙ୍କ ଆଶୀର୍ବାଦ ଛରି। ଓମକାର ବ୍ରହ୍ମ।
बाहर होइला हे
ସରଥ ବିକଳ କମ୍ପିଲେ ପ୍ରଜାକୁଳ ନିଷାଦ ରାଜକଲ ମିତ୍ର ହେ ବିରହେ ମୂର୍ଚ୍ଛିତ ସୁମନ୍ତ ବାହି ନେଲେ ରଥ। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତାମୟ ପତୟେ ନମଃ। ସୃଷ୍ଟଙ୍କ ବିନା ସୃଷ୍ଟି, ପୁରୁଷଙ୍କ ବିନା ପ୍ରକୃତି, ଆତ୍ମାରାମଙ୍କ ବିନା ଜୀବନ କି ରହିପାରିବ? ମୋ ପ୍ରଭୁ ମୋତେ ଛାଡ଼ି ଯାଉଛନ୍ତି, ମୋ ପ୍ରାଣନାଥ ମୋତେ ଅନାଥ କରିଯାଉଛନ୍ତି। ଏହି ଦୁଃଖ ସମସ୍ତଙ୍କ ଚେତନାକୁ ଦଗ୍ଧୀଭୂତ କରି ପକାଇଛି। ଏଣେ ଇଚ୍ଛାମୟଙ୍କ ଇଚ୍ଛାରେ ରଚିତ ଏହି କ୍ଷୁଦ୍ର ନାଟକର ଗୂଢ଼ତତ୍ତ୍ୱ ସମସ୍ତଙ୍କୁ ଅଜଣା। କର୍ତ୍ତବ୍ୟ, ମର୍ଯ୍ୟାଦା, ସତ୍ୟପରାୟଣତାର ଏହି ସୁନ୍ଦର ସମ୍ମିଶ୍ରଣର ଚାରିଟି ଅଧ୍ୟାୟ ସୀତା ଶେଷରେ ଜିଣିଲେ ରାଜ୍ୟ ପରିତ୍ୟାଗ, ବନବାସ, ଆଶ୍ରମଗୁଡ଼ିକ ମଧ୍ୟରେ। ଏହାକୁ ବ୍ୟାଖ୍ୟା କରିବା ପାଇଁ ଶଙ୍କରାବିଷ୍ଣୁ ସାଇରାମ ଯାହାଙ୍କୁ ଚୟନ କରିଛନ୍ତି, ସେ ତାଙ୍କ ଗେହ୍ଲି ଝିଅ ପୂଜ୍ୟ ସମ୍ମାନନୀୟ ଭଉଣୀ ସୁଶ୍ରୀ ସରସ୍ୱତୀ ଭରଦ୍ୱାଜ। ଭଉଣୀଙ୍କ କଣ୍ଠରେ ବିଜେ ହୁଅନ୍ତୁ ନାଥ। ଭଉଣୀଙ୍କୁ ଅନୁରୋଧ କରୁଛି ଆଜିର ପାରାୟଣ ପ୍ରଭୁଙ୍କୁ ଅର୍ପଣ କରିବେ ସାଇରାମ। ସମ୍ପଦଂ ଲୋକାଭିରାମଂ ଶ୍ରୀରାମଂ ଭୂୟୋ ଭୂୟୋ ନମାମ୍ୟହଂ। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ମାନସେ ରଘୁନାଥାୟ ନାଥାୟ ସୀତାୟ ଅବତୟେ ନମଃ। ಯತ್ರ ಯತ್ರ ರಘುನಾಥ ಕೀರ್ತನಂ ತತ್ರ ತತ್ರ ಕೃತಮಸ್ತಕಾಂಜಳಿಂ ಬಾಷ್ಪವಾರಿ ಪರಿಪೂರ್ಣಲೋಚನಂ ಮಾರುತಿಂ ನಮತ ರಕ್ಷಸಂತಕಂ। ಕೋಟಿ ಬ್ರಹ್ಮಾಂಡ ನಾಯಕ ಸಚ್ಚಿದಾನಂದ ಘನಮೂರ್ತಿ ಪ್ರೇಮಾವತಾರ ಪರಮರಾಧ್ಯ ಅಹೇತುಕ ಕೃಪಾಸಿಂಧು ಭಗವಾನ್ ಸಾಯಿನಾಥಂಕ ಪಾದಪದ್ಮರೆ ଶତକୋଟି ପ୍ରଣାମ। ବରେଣ୍ୟ ରାମ ରସାମୃତ ପିପାସୁ ଗୁରୁଜନ ବୃନ୍ଦ, ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ହୃଦୟ ଭର ସାଇରାମ। ପ୍ରଭୁ, ତୁମ ସ୍ୱହସ୍ତ ଲିଖିତ ଏହି ଦିବ୍ୟ ଗାଥା ଶ୍ରବଣ ଓ ଆଲୋଚନା କରିବାର ପବିତ୍ର ସୁଯୋଗ ଆପଣ ଆମମାନଙ୍କୁ ପ୍ରଦାନ କରିଥିବାରୁ ତୁମ ପାଦ ପଙ୍କଜରେ କୃତଜ୍ଞତା ଜ୍ଞାପନ ପୂର୍ବକ ଏହାକୁ ଆଲୋଚନା କରିବା ପାଇଁ ଆପଣଙ୍କ କୃପା ଭିକ୍ଷା କରୁଛି। ଆଜିର ଆଲୋଚ୍ୟ ବିଷୟବସ୍ତୁଗୁଡ଼ିକ ହେଉଛି ସୀତା ଶେଷରେ ଜିଣିଲେ ରାଜ୍ୟ ପରିତ୍ୟାଗ, ବନବାସ, ଆଶ୍ରମଗୁଡ଼ିକ ମଧ୍ୟରେ। କାଲିର ଆଲୋଚ୍ୟ ବିଷୟବସ୍ତୁ ପୂର୍ବ ପ୍ରସଙ୍ଗରେ ପ୍ରଭୁ ରାମ ବନବାସ ନିର୍ଦ୍ଦେଶ ପାଇବା ପରେ ମା କୌଶଲ୍ୟାଙ୍କ ପାଖକୁ ଅନୁମତି ଭିକ୍ଷା କରନ୍ତି। ଭଗବାନ ରାମ କୌଶଲ୍ୟାଙ୍କୁ ସତ୍ୟ, କର୍ତ୍ତବ୍ୟ ଓ ପତ୍ନୀ ଧର୍ମର ଦୁଆହି ଦେଇ ନିଜ କର୍ତ୍ତବ୍ୟ ଡାକରାରେ ଖାଲି ପାଦରେ ନିଜ ପ୍ରାସାଦ ଅଭିମୁଖେ ଗଲେ। ଏହା ମଧ୍ୟରେ ରାମଙ୍କର ବନଗମନର ବାର୍ତ୍ତା ସାରା ଅଯୋଧ୍ୟା ନଗରୀରେ ଦୁଃଖ ଓ ବିଷାଦର ଛାୟା ଖେଳି ଯାଇଥିଲା। ସୀତା ଏପଟେ କୈକେୟୀଙ୍କ ମହଲରେ
ପ୍ରଭୁଙ୍କୁ ଫେରିବା ବିଳମ୍ବ ଦେଖି ଦ୍ୱାର ଦେଶରେ ଅର୍ଘ୍ୟଥାଳି ଧରି ଉତ୍କଣ୍ଠାର ସହ ପ୍ରଭୁଙ୍କ ଆଗମନକୁ ଅପେକ୍ଷା କରିଥାନ୍ତି। କିନ୍ତୁ ହଠାତ୍ ପ୍ରଭୁଙ୍କର ଅପ୍ରତ୍ୟାଶିତ ଆଗମନ ଏବଂ ପରିବେଶର ନିସ୍ତବ୍ଧତା ଦେଖି ନିଜ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। ରାମଙ୍କୁ ପ୍ରଶ୍ନ ଉପରେ ପ୍ରଶ୍ନ ବର୍ଷା କରୁଥିଲା ବେଳେ ରାମ ଭାବୁଥିଲେ ପ୍ରକୃତ ଘଟଣାଟିକୁ ସେ କିପରି ପ୍ରକାଶ କରିବେ। ସେଥିପାଇଁ ସେ ସୀତାଙ୍କୁ ଅନ୍ତପୁରକୁ ଡାକି ନେଇ ଏହି ପବିତ୍ର ମୁହୂର୍ତ୍ତରେ ବଣକୁ ପଠାଇବା ପାଇଁ ମୋତେ ଆଦେଶ ଦେଇଛନ୍ତି। ମୋତେ ବଣକୁ ଯିବାକୁ ପଡ଼ିବ। ବଲକଲ ପିନ୍ଧି ଜଟା ଧାରଣ କରି 14 ବର୍ଷ ପାଇଁ ମୋତେ ବଣକୁ ଯିବାକୁ ହେବ। ତେଣୁ ବନଗମନ ପୂର୍ବରୁ ମୁଁ ତୁମ ସହିତ ସାକ୍ଷାତ କରିବା ପାଇଁ ଆସିଛି। ତେଣୁ ହେ କଲ୍ୟାଣୀ, ମୁଁ ବଣକୁ ଯିବି। ଭରତର ରାଜ୍ୟାଭିଷେକ ପରେ ତୁମର ଆଶୀର୍ବାଦ ପାଇଁ ସେ ତୁମ ଚରଣରେ ପ୍ରଣାମ କରିବା ପାଇଁ ଆସେ। ତେବେ ତୁମେ ମୋ ଭାଇ ଆଗରେ ମୋର ପ୍ରଶଂସା କରିବ ନାହିଁ, କିମ୍ବା ମୋତେ ବଣକୁ ପଠାଇ ଦିଆଗଲା ବୋଲି ଲେସମାତ୍ର ଦୁଃଖ ବା ସୂଚନା କରିବ ନାହିଁ। ରିଦ୍ଧିଯୁକ୍ତମ୍ ପୁରୁଷାନାଂ ନ ସହନ୍ତେ ପରସ୍ତବଃ। ରାଜା ବା ପ୍ରଭୁଙ୍କୁ ଯେଉଁମାନେ ପ୍ରଶଂସା କରନ୍ତି ସେଇ ରାଜାମାନେ ସେମାନଙ୍କୁ ହିଁ ପସନ୍ଦ କରିଥାନ୍ତି। ତେଣୁ ଭରତ ଆମର ସମ୍ରାଟ, ତେଣୁ ତାଙ୍କର ଅସନ୍ତୋଷ ଭାଜନ ହେଲା ଭଳି ବା ତା ମନରେ ଦୁଃଖ ଦେଲା ଭଳି କୌଣସି କାର୍ଯ୍ୟ କରିବ ନାହିଁ। ଭରତ ଶତ୍ରୁଘ୍ନ ମୋର ପ୍ରାଣ ପରିପ୍ରିୟ, ତାଙ୍କୁ ପୁତ୍ରବତ୍ ପାଳନ କରିବ ଓ ମୋ ମାତା ପିତାମାନଙ୍କର ହୃଦୟରୁ ଦୁଃଖ ଦୂର କରିବା ନିମନ୍ତେ ଯଥାସାଧ୍ୟ ଚେଷ୍ଟା କରିବ। ଭକ୍ତି ଓ ଆଦରର ସହିତ ସେମାନଙ୍କର ସେବା ଯତ୍ନ କରିବ। ସୀତାରାମଙ୍କ ଠାରୁ ଏଭଳି ତାଙ୍କର କର୍ତ୍ତବ୍ୟ ଓ ଉପଦେଶ ଶୁଣି ଚୁପ୍ ରହି ନପାରି କହିବାକୁ ଲାଗିଲେ, ପ୍ରଭୁ, ତୁମେ ମହାରାଜା ଦଶରଥଙ୍କ ପୁତ୍ର, ସେ ବଂଶର ଅନୁପଯୁକ୍ତ ହେଲା ବୋଲି କୌଣସି କଥା ମୁଁ କେବେ ହେଲେ ତୁମ ମୁହଁରୁ ଶୁଣିନାହିଁ। ବାପା, ମା, ଭାଇ, ଭଉଣୀ, ପୁତ୍ର, କନ୍ୟା ନିଜ ନିଜର କର୍ମଫଳ ଅନୁସାରେ ସୁଖ ବା ଦୁଃଖ ଭୋଗିଥାନ୍ତି। ମାତ୍ର ପତ୍ନୀ ପାଇଁ ସୁଖ ଓ ଦୁଃଖ, ସୌଭାଗ୍ୟ ବା ଦୁର୍ଭାଗ୍ୟର ଗୋଟିଏ ବିଶେଷ ଆଧାର ଅଛି। ସ୍ୱାମୀର ଦୁଃଖ ସୁଖ, ଭଲ ମନ୍ଦ, ଆନନ୍ଦ ନିରାନନ୍ଦର ଅର୍ଦ୍ଧଭାଗ ସ୍ତ୍ରୀର ଅଛି। ତେଣୁ ମହାରାଜ ଦଶରଥ ତୁମକୁ ବଣକୁ ଯିବା ନିମନ୍ତେ ଆଦେଶ ଦେଇଛନ୍ତି, ସେ ମୋତେ ମଧ୍ୟ ସେହି ଆଦେଶ ଦେଇଛନ୍ତି। ସ୍ତ୍ରୀ ହେଉଛି ସ୍ୱାମୀର ଅର୍ଦ୍ଧ ଅଙ୍ଗ, ସେଥିପାଇଁ ତାକୁ ଅର୍ଦ୍ଧାଙ୍ଗିନୀ କୁହାଯାଏ। ପ୍ରାଣନାଥ କରୁଣାୟତନ ସୁନ୍ଦର ସୁଖଦ ସୁଜାନ ତୁନ ବିନୁ ରଘୁକୁଲ କୁମୁଦ ବିଧୁ ସୁରପୁର ନରକ ସମାନ। ହେ ପ୍ରଭୁ, ତୁମ ବିନା ଇନ୍ଦ୍ରଭୁବନ ମଧ୍ୟ ମୋ ପାଇଁ ନର୍କ ଯାତନା ସଦୃଶ। ବାପା ମା ଝିଅକୁ ଖୁଆଇ ପିଆଇ ଲାଳନ ପାଳନ କରିଥାନ୍ତି, ସେ ତାର ପୁତ୍ର ଦ୍ୱାରା ସମ୍ମାନିତ ହୋଇପାରେ। ଦାସୀମାନେ ତାର ସବୁ ପ୍ରକାର ସେବା କରିଥାନ୍ତି, ମାତ୍ର ଏମାନେ କେବେ ହେଲେ ତାର ରକ୍ଷକ ନୁହନ୍ତି। ତେଣୁ ତୁମେ ମୋର ଘରେ ରହିବା ପାଇଁ ଯେଉଁ କୌଶଳ କରୁଛ ମୋତେ ଶୁଣି ହସ ଲାଗୁଛି। ବିବାହ ପୂର୍ବରୁ ମୋ ପିତା ଜନକ ମୋତେ ଶିଖାଇଥିଲେ କେଉଁ ସବୁ ଧର୍ମ କର୍ମ ପାଳନୀୟ, ତେଣୁ ମୁଁ ଅଜ୍ଞ ନୁହେଁ। ବଣରେ କିଛି ଦିନ କଟେଇବା ନିମନ୍ତେ ମୋର ବହୁଦିନର ଅଭିଳାଷ ଥିଲା। ଆଜି ମୋର ପରମ ସୌଭାଗ୍ୟ ଯେ ମୋ ପ୍ରଭୁ ସାଙ୍ଗରେ ବିତେଇବାର ସୁଯୋଗ ଆଣିଦେଇଛି। ଏହା କହି ମା ସୀତା ରାମଙ୍କ ପାଦ ତଳେ ପଡ଼ିଗଲେ। ପ୍ରଭୁଙ୍କ ପାଦ ପଦ୍ମ ଦୁଇଟି ଧରି କହିଲେ, ତୁମେ ସିଂହାସନ ଆରୋହଣ କଲ ନାହିଁ ବୋଲି ମୋର ଲେସେ ମାତ୍ର ସୂଚନା ନାହିଁ। ତୁମେ ମୁକୁଟ ମଣ୍ଡିତ ହୁଅ ବା ନ ହୁଅ, ତୁମେ ମୋର ପ୍ରାଣର ପ୍ରତିମ। ତୁମେ ଯେଉଁଠି ସେଇଠି ଅଛି ମୋର ସାମ୍ରାଜ୍ୟ, ତାହା ହିଁ ମୋର ସମ୍ପତ୍ତି, ତାହା ହିଁ ମୋର ଗୌରବ। ପ୍ରଭୁ ପୁଣି ଜଙ୍ଗଲରେ ରହିବାର ଭୟପ୍ରଦ ଦୃଶ୍ୟ ବର୍ଣ୍ଣନା କରୁଛନ୍ତି। ଏଥିରେ ସୀତା ବିଚଳିତ ନ ହୋଇ କହୁଛନ୍ତି, ପ୍ରଭୁ, ତୁମ ବୀରତ୍ୱ ବିଷୟରେ ମୁଁ ଅଜ୍ଞ ନୁହେଁ। ତୁମଠାରେ 14 ଭୁବନ ଜୟ କରିବାର କ୍ଷମତା ଥିଲା ବେଳେ ମୁଁ କାହିଁକି ଭୟ କରିବି? ଯଦି କୌଣସି କାରଣବଶତଃ ମୋର ମୃତ୍ୟୁ ବି ହୋଇଯାଏ ତାହା ମୋ ପାଇଁ ପରମ ଆନନ୍ଦର କଥା। କାରଣ ତୁମକୁ ଦେଖି ଦେଖି ଯଦି ମୁଁ ମରିଯାଏ ମୁଁ ଶାନ୍ତିରେ ମରିପାରିବି, କିନ୍ତୁ ତୁମ ବିନା ମୋର ବଞ୍ଚିପାରିବି ନାହିଁ। ରାମ ବିହୁନେ ବଞ୍ଚିବା ଅପେକ୍ଷା ମୃତ୍ୟୁ ମୋ ପାଇଁ ଶ୍ରେୟସ୍କର। ପ୍ରଭୁ,
ତୁମ ବିନା ମୁଁ କାହାକୁ ଜାଣେ ନାହିଁ। ମା ସୀତା ନାରୀ ଜାତି ପାଇଁ ଆତ୍ମନିବେଦନର ପ୍ରକୃଷ୍ଟ ଉଦାହରଣ। ଯେତେବେଳେ ମା ସୀତା ରାମଙ୍କ ସହିତ ବଣକୁ ଯିବା ପାଇଁ ଜିଦ୍ ଧରୁଛନ୍ତି, ରାମଚନ୍ଦ୍ର ଘରେ ରହି ପୁତ୍ର ବିରହରେ ସନ୍ତାପିତ ପିତାମାତାଙ୍କର ସେବା କରିବାକୁ କହୁଛନ୍ତି, ସେତିକି ବେଳେ ସୀତା ରାମଙ୍କୁ ତାଙ୍କ ମୁଖରୁ ବର୍ଣ୍ଣିତ ପତ୍ନୀ ଧର୍ମର ଅକାଟ୍ୟ ଯୁକ୍ତି ଉପସ୍ଥାପନା କରି ବଣକୁ ଯିବାର ଯୁକ୍ତି ବାଢ଼ି ପ୍ରଭୁଙ୍କ ସହିତ ବଣକୁ ଯିବାର ସମ୍ମତି ଲୋଡ଼ିଲେ। ଜଣେ ସ୍ତ୍ରୀ ପାଇଁ ତା ସ୍ୱାମୀ ହିଁ ପରମେଶ୍ୱର, ଏହା କେବଳ ଯେ କୌଶଲ୍ୟାଙ୍କ ପାଇଁ ପ୍ରଯୁଜ୍ୟ ତାହା ସମଗ୍ର ନାରୀ ଜାତି ପାଇଁ ସତ୍ୟ, ଏକଥା ସେ ଉଲ୍ଲେଖ କଲେ। ବାରମ୍ବାର ବଣର ଭୟ ଦେଖାଇ ପ୍ରଭୁ ବୁଝାଇବା ପରେ ସେ ନିର୍ଭୀକ ଭାବରେ ନିଜ ଶକ୍ତିର ପରିଚୟ ଦେବା ପାଇଁ କହୁଛନ୍ତି। ଯେଉଁ ଶିବଧନୁ ରାଜା ମହାରାଜାମାନେ ଟେକି ପାରିନଥିଲେ ସେହି ଧନୁ ତୁମେ ଭାଙ୍ଗିଲ, କିନ୍ତୁ ଛୋଟବେଳେ ସେହି ଶିବଧନୁକୁ ମୁଁ କାନିଆଙ୍ଗୁଠିରେ ଟେକି ଧରିଥିଲି। ମୁଁ ଅବଳା ଦୁର୍ବଳା ନୁହେଁ, ମୁଁ ଶକ୍ତି ସ୍ୱରୂପିଣୀ, ମୁଁ ଶକ୍ତିରେ ତୁମଠାରୁ କେଉଁ ଗୁଣରେ କମ୍ ନୁହେଁ। ନାରୀମାନେ ହେଉଛନ୍ତି ଶକ୍ତି ସ୍ୱରୂପିଣୀ, ତୁମେ ଯେଉଁ କାମ କରିପାରିବନି ମୁଁ ସେହି କାମ ସହଜରେ କରିଦେଇପାରିବି, ଏହା କହି ପ୍ରଭୁଙ୍କ ପାଦ ଦୁଇଟି ଧରି ଆକୁଲ ନିବେଦନ କଲେ। ସୀତାଙ୍କର ଏଭଳି ବଳିଷ୍ଠ ଯୁକ୍ତିର ଉପସ୍ଥାପନାରେ ସୀତାଙ୍କ ସଂକଳ୍ପରେ ବାଧା ନ ଦେଇ ତାଙ୍କୁ ସାଙ୍ଗରେ ନେବା ପାଇଁ ଅନୁମତି ଦେଲେ। ସୀତା ଆନନ୍ଦିତ ହୋଇ ବଣକୁ ଯିବା ପାଇଁ ପ୍ରସ୍ତୁତ ହେଲେ ରାମଚନ୍ଦ୍ରଙ୍କ ପରାମର୍ଶରେ ମାତା ସୀତା ତାଙ୍କର ପୋଷା ଜୀବଜନ୍ତୁକୁ ମୁକ୍ତି କରି ନିଜର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷକୁ ଦାନ କରିଦେଇ ବଣକୁ ଯିବା ପାଇଁ ବାହାରିଲେ। ଭାରତୀୟ ନାରୀ କିଭଳି ସେ ତା ସ୍ୱାମୀ ପାଇଁ ସବୁକିଛି ତ୍ୟାଗ କରିପାରେ, ସେ ତ୍ୟାଗ ଓ ଆତ୍ମନିବେଦନର ଜ୍ୱଳନ୍ତ ପ୍ରତିମୂର୍ତ୍ତି ଥିଲେ। ଜଣେ ସାମ୍ରାଜ୍ଞୀ ହୋଇ ମଧ୍ୟ ତପସ୍ୱିନୀର ଜୀବନକୁ ଆପଣାଇ ରାମଙ୍କ ସହିତ ବଣକୁ ବାହାରିଲେ। ରାଜପ୍ରସାଦର ଚତୁର୍ଦ୍ଦିଗରେ ଅସଂଖ୍ୟ ଜନଗହଳି, ପ୍ରଜାଙ୍କ ମୁଖରେ ବିଷାଦର ଛାୟା, ଅନ୍ତପୁରରେ ଶୋକାକୁଳ ପରିବେଶରେ ମନ୍ତ୍ରୀ ସୁମନ୍ତ ରାମ ଲକ୍ଷ୍ମଣ ଓ ସୀତାଙ୍କର ବନଗମନର ବାର୍ତ୍ତା ରାଜାଙ୍କୁ ଜଣାଇଲେ। ଦଶରଥ ଆଖି ଖୋଲି ଦେଖନ୍ତି ତାଙ୍କ ସମ୍ମୁଖରେ ରାମ ଲକ୍ଷ୍ମଣ ଓ ସୀତାଙ୍କୁ ଦେଖି ସେ ରାମଙ୍କୁ ଖୁବ୍ ଜୋରରେ କୁଣ୍ଢେଇ ପକାଇଲେ। ଦୁଃଖରେ ତାଙ୍କର ଶ୍ୱାସ ରୁଦ୍ଧ ହୋଇଗଲା ପରି ଲାଗୁଥାଏ। କୈକେୟୀଙ୍କର ନିଷ୍ଠୁରତାର ଆଦେଶ ସୀମାଲଙ୍ଘନ କରୁଥିବା ଦେଖି ଦଶରଥ କ୍ରୋଧରେ ଉତ୍ତେଜିତ ହୋଇ ତଳେ ପଡ଼ିଗଲେ। ଏହି ସମୟରେ ରାମ ଲକ୍ଷ୍ମଣ ଓ ସୀତା ଦଶରଥଙ୍କୁ ପ୍ରଣାମ କରି ଆଶୀର୍ବାଦ ପୂର୍ବକ ବଣକୁ ଯିବା ପାଇଁ ଅନୁମତି ଭିକ୍ଷା କଲେ। ପ୍ରଭୁ ରାମଚନ୍ଦ୍ର ପିତାଙ୍କର ଅତ୍ୟଧିକ ଆସକ୍ତି ଓ ଦୁଃଖ ଦେଖି ତାଙ୍କ ଦେହରେ ହାତ ବୁଲାଇ କୋମଳ ଓ ମଧୁର କଥା କହି ତାଙ୍କ ସନ୍ତାପ ଦୂର କରିବାକୁ ଚେଷ୍ଟା କଲେ। ରାମଙ୍କର କୋମଳ ସ୍ପର୍ଶରେ ସେ ଆଖି ଖୋଲି ଉଠି ବସନ୍ତି ଏବଂ ରାମଙ୍କୁ ବଣକୁ ଯିବା ପାଇଁ ନିବର୍ତ୍ତାଇଲେ। ନୀତିଶାସ୍ତ୍ରରେ ସୁପ୍ରବୀଣ ରାମଚନ୍ଦ୍ର ନିଜ ପିତାଙ୍କର ଯୁକ୍ତିକୁ ଖଣ୍ଡନ କରି ରଘୁକୁଲ ରୀତି ଇହାଁ ଚାଲି ଆଇ ପ୍ରାଣ ଯାଇବରୁ ବଚନ ନ ଯାଇ ଉକ୍ତିକୁ ପ୍ରତିପାଦନ କରିବା ପାଇଁ ସେ ଦୃଢ଼ ପ୍ରତିଜ୍ଞ ଦେଖି ଦଶରଥଙ୍କର ଆଉ ବାକ୍ସ୍ମରଣ ହେଲା ନାହିଁ। ଶେଷରେ ସୀତା ବଣକୁ ନ ଯିବା ପାଇଁ ବୁଝେଇଛନ୍ତି। ମା ସୀତା ତାଙ୍କ ପତ୍ନୀ ଧର୍ମରେ ବାଧା ନ ଦେବା ପାଇଁ ବିନୟପୂର୍ବକ ଦଶରଥଙ୍କର ଆଶୀର୍ବାଦ ଭିକ୍ଷା କଲେ। ଦଶରଥ ସୀତାଙ୍କର ମନୋଭାବ ଉତ୍ତମ ରୂପେ ବୁଝିପାରି ନୀରବରେ ସମ୍ମତି ପ୍ରଦାନ କଲେ। ବଶିଷ୍ଠଙ୍କର ପତ୍ନୀ ଅରୁନ୍ଧତୀ ଚତୁରତା ସହିତ ସୀତାଙ୍କୁ ଅଯୋଧ୍ୟାରେ ଅଟକାଇବାକୁ ଚେଷ୍ଟା କରି ବିଫଳ ହେଲେ। ଏହି ସମୟ ମଧ୍ୟରେ କୈକେୟୀ ଋଷି ପରିଧାନ ବଲକଳ ଓ ତୁଳସୀ ମାଳା ଦେଇ ଶୀଘ୍ର ବଣକୁ ଯିବାକୁ ଆଦେଶ ଦେଉଛନ୍ତି, କାରଣ ରାଜାଙ୍କର ବାତ୍ସଲ୍ୟ ପ୍ରେମ ତାଙ୍କ କର୍ତ୍ତବ୍ୟ ପାଳନରେ ବାଧା ସୃଷ୍ଟି କରୁଛି। ତେଣୁ ହେ ରାମ, ତୁମେ ତୁମ ପିତାଙ୍କର ଅନୁମତିକୁ ଅପେକ୍ଷା ନକରି ପିତା ସତ୍ୟ ପାଳନ କରି ଇକ୍ଷାକୁ ବଂଶର ଗୌରବକୁ ରକ୍ଷା କର। କୈକେୟୀଙ୍କର ଏଭଳି ଆଦେଶ ଶୁଣି ଧୀର ବୀର ପ୍ରଭୁ ରାମଚନ୍ଦ୍ର ଖୁସି ହୋଇଗଲେ, କିନ୍ତୁ ପିତାଙ୍କର ମୁମୂର୍ଷୁ ଅବସ୍ଥାକୁ ସେ ଆଉ ସହ୍ୟ କରି ନପାରି କୈକେୟୀଙ୍କର ଆଦେଶ ମାନି ସାଙ୍ଗେ ସାଙ୍ଗେ ରାଜପ୍ରସାଦ ଛାଡ଼ିବାକୁ ନିଷ୍ପତ୍ତି ନେଲେ। ଶେଷରେ ରାମ ଓ ଲକ୍ଷ୍ମଣ ଋଷି ବସ୍ତ୍ର ପରିଧାନ କରିସାରିଛନ୍ତି, କିନ୍ତୁ ମା ସୀତା ଅତି ଛୋଟ ବସ୍ତ୍ରଟିଏ କେମିତି ପିନ୍ଧିବେ ଜାଣିନପାରି ଅତି ସଙ୍କୋଚରେ ମୁଣ୍ଡ ପୋତି ଠିଆ ହୋଇ ରହିଲେ, କାରଣ
ଏହାକୁ କିପରି ପିନ୍ଧିବାକୁ ହେବ ସୀତା ଜାଣିନଥିଲେ। ସୀତା ଯେହେତୁ ଭାରତୀୟ ସଂସ୍କୃତିର ନାରୀମାନଙ୍କର ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କର ବସ୍ତ୍ର ପରିଧାନ କେଉଁ ଜାଗାରେ କିଭଳି ହେବା ଉଚିତ ସେଥିପ୍ରତି ସେ ଅତ୍ୟନ୍ତ ସଚେତନ ଥିଲେ। ତେଣୁ ଭାରତୀୟ ନାରୀମାନେ ସେଭଳି ହେବା ଉଚିତ। ବଶିଷ୍ଠ ସୀତାଙ୍କୁ ବଲକଲ ପିନ୍ଧିବାକୁ ମନା କଲେ, କାରଣ ସେ ରଘୁକୁଲବଧୂ ହିସାବରେ ରାଜମର୍ଯ୍ୟାଦା ସହିତ ଯିବା ପାଇଁ ଆଦେଶ ଦେଲେ। ସୀତାଙ୍କ ବନବାସ ଦିଆଯାଇନଥିଲା, ତେଣୁ ବଶିଷ୍ଠ ଏଭଳି ଆଦେଶ ଦେଲେ। କିନ୍ତୁ ସୀତା ଜଣେ ପତିବ୍ରତା ନାରୀ ହିସାବରେ ରାମଚନ୍ଦ୍ର ସଦୃଶ ବନଚାରୀ ବେଶରେ ବିମଣ୍ଡିତା ହୋଇ ନିଜ ନୈତିକ କର୍ତ୍ତବ୍ୟ ପାଳନ କରିବା ପାଇଁ ବଶିଷ୍ଠଙ୍କୁ ପ୍ରାର୍ଥନା କଲେ। ବଶିଷ୍ଠ ଭଳି ମହାଜ୍ଞାନୀ ଋଷି ମଧ୍ୟ ସୀତାଙ୍କର ତ୍ୟାଗ ପତିବ୍ରତା ଧର୍ମ ଦେଖି ତାଙ୍କ ଭିତରେ ଭାବାବେଶ ସୃଷ୍ଟି ହେଲା। ରାମ ଲକ୍ଷ୍ମଣ ଓ ସୀତାଙ୍କର ତପସ୍ୱୀ ବେଶ ଦେଖି ଦଶରଥଙ୍କର ଚେତା ବୁଡ଼ିଗଲା। ରାମ ସୀତା ଓ ଲକ୍ଷ୍ମଣଙ୍କୁ ତପସ୍ୱୀ ବେଶରେ ବଣକୁ ଯିବା ଦେଖି ଅଯୋଧ୍ୟାର ପ୍ରଜାମାନେ ଉଚ୍ଚସ୍ୱରରେ ବିଳାପ କରିବାକୁ ଲାଗିଲେ। ଅନେକ ଏହି ଆଘାତ ସହ୍ୟ କରି ନପାରି ଚେତାଶୂନ୍ୟ ହୋଇ ତଳେ ପଡ଼ି ଯାଉଥାନ୍ତି। ଅନେକ ହତାଶା ଓ ଦୁଃଖରେ ଭାଙ୍ଗି ପଡ଼ି ନିଜ ମୁଣ୍ଡ ପିଟିବାକୁ ଲାଗିଲେ। ପ୍ରାସାଦର ଦ୍ୱାର ଦେଶରେ ବଶିଷ୍ଠଙ୍କୁ ପ୍ରଜା ତଥା ପିତା ମାତାଙ୍କର ଦାୟିତ୍ୱ ଗୁରୁଦେବଙ୍କ ଉପରେ ନ୍ୟସ୍ତ କରି ପ୍ରଭୁ ବଣ ଅଭିମୁଖେ ଯାତ୍ରା କଲେ। ଇତିମଧ୍ୟରେ ମହାରାଜା ଦଶରଥ ଚେତା ଫେରି ପାଇ ରାମଙ୍କୁ ସେଠାରେ ନ ପାଇ ଉଚ୍ଚସ୍ୱରରେ ରାମ ରାମ କହି ଉଠିବାକୁ ଚେଷ୍ଟା କଲେ, କିନ୍ତୁ ପୁଣି ସେ ଭୂମିରେ କଚାଡ଼ି ହୋଇ ପଡ଼ିଗଲେ। ଆଉ ଥରେ ଉଠି ଥର ଥର ପାଦରେ ରାମ ରାମ କହି କହି ସେ ପ୍ରାସାଦରୁ ବାହାରି ଆସିଲେ। ସେତେବେଳେ ରାମଙ୍କ ଆଦେଶରେ ସୁମନ୍ତ୍ର ଦଶରଥଙ୍କୁ ସାନ୍ତନା ଦେବାକୁ ଯାଇ ନିଜ ହୃଦୟର କୋହକୁ ଚାପି ରଖି ରାଜାଙ୍କୁ ସାନ୍ତନା ଦେବା ପରିବର୍ତ୍ତେ ତାଙ୍କ ପାଟିରୁ ଶବ୍ଦ ବାହାରୁନଥାଏ, ସେ ନିର୍ବାକ ହୋଇଯାଇଥାନ୍ତି। ଦଶରଥ ଆଖି ଖୋଲି ସୁମନ୍ତକୁ ଆଗରେ ଦେଖି ଅସହ୍ୟ ଦୁଃଖ ରାମ ବୋଲି ଚିତ୍କାର କରି ବୃଦ୍ଧ ରାଜା ମନ୍ତ୍ରୀଙ୍କ କୋଳରେ ଢଳି ପଡ଼ିଲେ। ଛାତି ଥରା ବେଦନାରେ ଛଟପଟ ହେବାକୁ ଲାଗିଲେ। ପୁଣି ଉଠି ପଡ଼ି ସୁମନ୍ତକୁ ଆଦେଶ ଦେଲେ, ସୁଠି ସୁକୁମାର କୁମାର ଦୌ ଦୌ ଜନକ ସୁତା ସୁକୁମାରୀ ରଥ ଚଢ଼ାଇ ଦେଖ ରାଇ ବନୁ ଫିର ହିଁ ଗଏ ଦିନାଚାରି। ହେ ସୁମନ୍ତ୍ର, ମୋ ପିଲାମାନେ ଅତି କୋମଳ, ସୀତାଙ୍କର କୋମଳ ପାଦ ବଣରେ ଚାଳିପାରିବନି, ତେଣୁ ତୁମେ ଦ୍ରୁତଗାମୀ ରଥ ନେଇ ମୋ ପିଲାମାନଙ୍କୁ ବଣରେ ଟିକେ ବୁଲେଇକି ଫେରେଇ ଆଣ। ଶେଷରେ ଦଶରଥଙ୍କର ଆଦେଶ ଅନୁଯାୟୀ ଦ୍ରୁତଗାମୀ ରଥରେ ରାମ ସୀତା ଓ ଲକ୍ଷ୍ମଣଙ୍କୁ ରଥରେ ବସାଇ ବଣ ଅଭିମୁଖେ ଅଗ୍ରସର ହେଲେ। ସେତେବେଳେ ଅଯୋଧ୍ୟାର ପ୍ରଜାମାନଙ୍କର ବ୍ୟାକୁଳ କ୍ରନ୍ଦନ ଗଗନ ପବନକୁ ମୁଖରିତ ହୋଇ ବିରହ ବେଦନାରେ ସତେ କି ଅଯୋଧ୍ୟା ନଗରୀ ଫାଟି ପଡ଼ୁଥାଏ। ଯୁଆଡ଼େ ଚାହିଁଲେ ଦିଶୁଥାଏ ବିରାଟ ଜନସମୁଦ୍ର। ଆବାଳ ବୃଦ୍ଧ ବନିତା ଏକସ୍ୱରରେ କାନ୍ଦି କାନ୍ଦି କହୁଥାନ୍ତି, ହେ ରାମ ଆମକୁ ଛାଡ଼ି ଯାଅ ନାହିଁ। ଅଯୋଧ୍ୟାକୁ ମୃତପ୍ରାୟ ପକାଇ ଅଯୋଧ୍ୟାବାସୀ ସମସ୍ତେ ସେମାନଙ୍କ ପ୍ରାଣ ରାମ ପଛେ ପଛେ ଦୌଡ଼ିବାକୁ ଲାଗିଲେ। ରାମ ଗଲା ପରେ ପରେ ଦଶରଥ ପୁଣି ଅନ୍ୟ ଏକ ରଥରେ ବସି ସୁମନ୍ତ୍ରକୁ ଡାକିବାରେ ଲାଗିଲେ, ସୁମନ୍ତ୍ର ରଥ ଅଟକାଅ। ସୁମନ୍ତ ରାଜାଙ୍କର ଡାକ ଶୁଣି ରଥ ଅଟକାଇବାକୁ ରାମଙ୍କୁ ଅନୁରୋଧ କରୁଛନ୍ତି। ପ୍ରଭୁ ଚିନ୍ତା କଲେ, ବିନା କାରଣରେ ଲୋକମାନଙ୍କୁ କଷ୍ଟ ଦେବା ଓ ନିଜ ସଂକଳ୍ପର ପାଳନରେ ବାଧା ସୃଷ୍ଟି ହେବ ଭାବି ରଥକୁ ଜୋରରେ ଚଲାଇବା ପାଇଁ ଆଦେଶ ଦେଲେ। ସୁମନ୍ତ ପୁଣି ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି, ରାଜା ଆଜ୍ଞା ସେ କିପରି ଅବମାନନା କରିବେ। ରାମ ପୁଣି କହୁଛନ୍ତି, ସୁମନ୍ତ୍ର ଜଣେ ପିତାର କଥା ନ ଶୁଣି ରାଜା ଆଜ୍ଞା ପାଳନ ନିମନ୍ତେ ତମେ ଆଦେଶ ଦେଲେ। ପ୍ରଭୁଙ୍କ ଆଜ୍ଞାରେ ସୁମନ୍ତ ରଥଟିକୁ ତୀବ୍ର ଗତିରେ ଆଗେଇ ନେଲେ। ରାମଙ୍କୁ ରଥକୁ ଅନୁଧାବନ କରି ନ ପାରି ନିରାଶ ହୋଇ ବୃଦ୍ଧ ରାଜା ନଗରକୁ ଫେରି ଆସିଲେ। ରାମପ୍ରେମୀ ଅଯୋଧ୍ୟାର ଯୁବପ୍ରଜାମାନେ ରାମଙ୍କ ରଥ ପଛରେ ଅନୁଧାବନ କରୁଥିବା ଦେଖି ତମସା ନଦୀ ତୀରରେ ସୁମନ୍ତକୁ ରଥ ଅଟକାଇବାକୁ ବିଶ୍ରାମ ନେବା ପାଇଁ ନିର୍ଦ୍ଦେଶ ଦେଲେ। ପ୍ରଜାମାନଙ୍କର ରାମଙ୍କ ପ୍ରତି ଅମଳିନ ପ୍ରେମ ଦେଖି ପ୍ରଭୁ ରାମ ତାଙ୍କର ରାଜତ୍ୟାଗକୁ ମଧ୍ୟ ନ୍ୟୁନ ମନେ କଲେ। ରାତ୍ରି ଅଧରେ ପ୍ରଜାମାନଙ୍କୁ ନିଦ୍ରିତ ଅବସ୍ଥାରେ ଛାଡ଼ି ଘୋର ଅରଣ୍ୟ ମଧ୍ୟରେ ପ୍ରବେଶ କଲେ। ଗଙ୍ଗା ନଦୀ ତଟରେ ପହଞ୍ଚିଲେ। ଏପଟେ ସକାଳୁ ଉଠି
ଅଯୋଧ୍ୟାର ଯୁବପ୍ରଜାମାନେ ଭଗବାନଙ୍କୁ ନ ପାଇ ବ୍ୟସ୍ତ ବିବ୍ରତ ହୋଇପଡ଼ିଲେ। ନିଜର ଆଲସ୍ୟ ଯୋଗୁଁ ଏଭଳି ଦୁର୍ଯୋଗ ଘଟିଲା ବୋଲି ନିଜ ଭାଗ୍ୟକୁ ନିନ୍ଦା କଲେ। ଯୋ ସୋବତ ହେ ଓ ଖୋବତ ହେ, ଯୋ ଜାଗତ ହେ ଓ ପାବତ ହେ। ଯୁବକମାନଙ୍କର ପିତାମାତାମାନେ ମଧ୍ୟ ଅନୁଭବ କରିଥିଲେ, ପ୍ରଭୁ ରାମଚନ୍ଦ୍ର ବିନା କୌଣସି ସାଫଲ୍ୟ ମୂଲ୍ୟହୀନ। ତେଣୁ ରାମଚନ୍ଦ୍ରଙ୍କ ସେବାରେ ନିଜକୁ ସମର୍ପିତ କରିବା ପାଇଁ ଆଦେଶ ଦେଇଦେଲେ। ଯୁବକମାନେ ମଧ୍ୟ ପ୍ରଭୁଙ୍କ ସହିତ ଅନୁଗାମୀ ହେବା ପାଇଁ ଦୃଢ଼ ନିଶ୍ଚିତ ହୋଇଥିଲେ। ସେମାନେ ନିଜ ନିଜ ଭାଗ୍ୟକୁ ନିନ୍ଦି ଶେଷରେ ଘରକୁ ଫେରିବାକୁ ଲାଗିଲେ। ଇତିମଧ୍ୟରେ ଭଗବାନଙ୍କ ଆଗମନର ବାର୍ତ୍ତା ଦୂତମାନେ ଶୃଙ୍ଗବୀରପୁର ରାଜା ଗୁହକ ପାଖରେ ଦେଇଛନ୍ତି। ଭଗବାନ ରାମ ଆସିବାର ବାର୍ତ୍ତା ପାଇ ଗୁହ ଆନନ୍ଦରେ ବିଭୋର ହୋଇଯାଇଛନ୍ତି। ସାଙ୍ଗେ ସାଙ୍ଗେ ତାଙ୍କର ବନ୍ଧୁ ପରିବାର ଓ ପ୍ରଜାମାନଙ୍କୁ ନେଇ ରାଜୋଚିତ ସମ୍ମାନ ସହିତ ପ୍ରଭୁଙ୍କ ପାଦପଙ୍କଜରେ ପ୍ରଣତି ଜଣାଇଲେ। ଭଗବାନ ରାମଙ୍କୁ ଦର୍ଶନ କରି ସେ ଭାବ ବିଭୋର ହୋଇଯାଉଛନ୍ତି, ହେ ପ୍ରଭୁ, ଆପଣଙ୍କର ଚରଣ ରଜ ପଡ଼ି ଏ ଶୃଙ୍ଗବୀରପୁର ଆଜି ଧନ୍ୟ ହୋଇଯାଇଛି। ଗୁହ ରାମଙ୍କ ପାଦ ତଳେ ପଡ଼ି ନିବେଦନ କରୁଛନ୍ତି, ପ୍ରଭୁ, ଏ ରାଜ୍ୟ ସମସ୍ତ ଧନ ସମ୍ପଦ ପ୍ରଜା ଓ ମୋତେ ଆପଣଙ୍କର ଦାସ ଭାବରେ ଗ୍ରହଣ କରିବା ପାଇଁ ସେ ବିନୟ ପ୍ରାର୍ଥନା କରୁଛନ୍ତି। କରୁଣାଘନ ରାମ ଗୁହକଙ୍କର ଭକ୍ତି ଓ ଆତ୍ମନିବେଦନ ପ୍ରେମରେ ବିଗଳିତ ହୋଇ ଗୁହକୁ ଆନନ୍ଦରେ କୁଣ୍ଢେଇ ପକାଇଲେ। ଗୁହକଙ୍କର ଭଗବାନ ପ୍ରତି ଯେ କେତେ ସମର୍ପିତ, କେତେ ଉତ୍ସର୍ଗୀକୃତ ଭାବନା ଥିଲା। ପ୍ରଭୁ ରାମଚନ୍ଦ୍ର ପାଖରେ ଉଚ୍ଚ ନୀଚ ଜାତି ଭେଦ ନଥିଲା। ସ୍ୱାମୀ କହନ୍ତି, ଦେର୍ ଇଜ୍ ଓନ୍ଲି ୱାନ୍ କାଷ୍ଟ, ଦି କାଷ୍ଟ ଅଫ୍ ହ୍ୟୁମାନିଟି। ଏଠି ଲକ୍ଷ୍ୟ କରାଯାଏ, ଭଗବାନ ଜଣେ ସମ୍ରାଟ ହୋଇ ମଧ୍ୟ ନିଷାଦ ବୋଲି ଛୋଟ ଜାତିର ବ୍ୟକ୍ତି ସହିତ ମିତ୍ରତା ସ୍ଥାପନ କରିଥିଲେ, ଗୋପଙ୍କର ସମର୍ପଣ ଭାବକୁ ଗ୍ରହଣ କରିଥିଲେ। ସେ ଭଗବାନଙ୍କୁ ଅନୁରୋଧ କରୁଛନ୍ତି, ପ୍ରଭୁ, ତୁମେ ଶୃଙ୍ଗବୀରପୁରୀକୁ ଗ୍ରହଣ କର। ରାମ ଗୁହକଙ୍କର ଭକ୍ତି ସଦାଚାରିତା ନିଷ୍ଠାରେ ଖୁସି ହୋଇ କହୁଛନ୍ତି, ମୋତେ ପିତା ଆଜ୍ଞାରେ ବଣର ବନଚାରୀ ବୋଲି ଋଷି ବେଶରେ ବୁଲିବାକୁ ପଡ଼ିବ, ଏଥିପାଇଁ ମୁଁ ତୁମ ଇଚ୍ଛା ପୂରଣ କରିବାକୁ ବର୍ତ୍ତମାନ ଅକ୍ଷମ। ଏହା ଶୁଣି ଗୁହ ଦୁଃଖରେ ଭାଙ୍ଗି ପଡ଼ିଲେ। ରାତ୍ରିରେ ସେମାନଙ୍କର ପତ୍ର ଶଯ୍ୟା ଶୟନ ଦେଖି ଗୁହ ଗଭୀର ଦୁଃଖ ପ୍ରକାଶ କରି ରାମଙ୍କୁ ବନବାସ ଦେଇଥିବା କୈକେୟୀଙ୍କୁ ନିନ୍ଦା କରିବାକୁ ଲାଗିଲେ। ଗୁହକର ମନୋବେଦନା ଲକ୍ଷ୍ୟ କରି ନିଜ ଦୁଃଖକୁ ଚାପି ରଖି ଲକ୍ଷ୍ମଣ ବୁଝାଇବାକୁ ଲାଗିଲେ, ହେ ନିଷାଦପତି, ସୁଖ କିମ୍ବା ଦୁଃଖ ଅନ୍ୟ କାହା ଦ୍ୱାରା ଭୋଗି ନଥାଏ, ନିଜର କୃତକର୍ମର ଫଳ କିମ୍ବା ଈଶ୍ୱରଙ୍କର ସଂକଳ୍ପ ଯୋଗୁଁ ହିଁ ମଣିଷ ଭୋଗିଥାଏ। ଭଗବାନ ରାମ ଦୁଃଖ ସୁଖର ଅତୀତ। ରାମଙ୍କଠାରେ ଆଜି ତୁମେ ଯାହା ଦୁଃଖ ବା ସୁଖ ବୋଲି ଭାବୁଛ ତାହା ତୁମର ମାନସିକ ପ୍ରତିଫଳନ ମାତ୍ର। ଗୁହ ଏଥର ବୁଝିବାରେ କହୁଛନ୍ତି, ଅନ୍ୟକୁ ନିନ୍ଦା କରିବା, ଅନ୍ୟକୁ ଦୋଷ ଦେବା ଉଚିତ ନୁହେଁ। ଅଜ୍ଞାନୀ ମଣିଷ ଏ ସଂସାରରେ ଯାହା ଦେଖେ ତାକୁ ସେ ସତ୍ୟ ବୋଲି ମନେ କରେ। ମୋହଗ୍ରସ୍ତ ସାଂସାରିକ ମଣିଷ ଏ ସଂସାରରେ ଘଟିଥିବା ସମସ୍ତ ଘଟଣା ଦୃଶ୍ୟକୁ ସତ୍ୟ ବୋଲି ମନେ କରେ। ଆତ୍ମସଂଯମୀ ବା ଯୋଗୀମାନେ ସତ୍ୟକୁ ଅନୁଭବ କରି ସଂସାରର ସମସ୍ତ ଘଟଣାକୁ ସ୍ୱପ୍ନ ବୋଲି ମନେ କରି ଏଥିପ୍ରତି ଉଦାସୀନ ରହନ୍ତି। ଏଭଳି ଚିନ୍ତା ଗୁହ ମନରେ ଆସୁଥିବା ଦୁଃଖକୁ ଲାଘବ କଲା। ରାତ୍ରିର ଅବଶିଷ୍ଟ ସମୟ ଗୁହ ଓ ଲକ୍ଷ୍ମଣ ରାମଙ୍କର ଅତିମାନସିକ ଗୁଣାବଳୀ ଓ ସେଥିରେ ନିହିତ ଥିବା ତାଙ୍କ ଦୈବତ୍ତର ମହନୀୟତା ପରିପ୍ରକାଶରେ କଟାଇଥିଲେ। ପ୍ରଭୁ ପ୍ରାତଃକର୍ମ ସାରି ବଟବୃକ୍ଷରେ କ୍ଷୀରରେ ଆଣି ନିଜର କୁନ୍ତଳ କେଶକୁ ଜଟାରେ ପରିଣତ କଲେ। ପ୍ରଭୁଙ୍କର ଏଭଳି ଜଟାଭିମଣ୍ଡିତ କେଶ ଦେଖି ସୁମନ୍ତ ଅଶ୍ରୁ ସମ୍ଭରଣ କରିପାରିଲେ ନାହିଁ। ଏସବୁ ଦୃଶ୍ୟ ଦେଖି ତାଙ୍କର ଛାତି ଫାଟିଗଲା ପରି ଲାଗୁଥାଏ। ଯେଉଁ ଶିରରେ ରତ୍ନବିଭୂଷିତ ମୁକୁଟ ଶୋଭା ପାଇବା କଥା, ସେ ଶିରରେ ଆଜି ଜଟାଭାର ଦେଖି ସେ ନିଜକୁ ସମ୍ଭାଳି ନପାରି ନିଜକୁ ଧିକ୍କାର କରିବାକୁ ଲାଗିଲେ। ସେ ରାମଙ୍କ ସମ୍ମୁଖରେ ମୁଣ୍ଡ ତଳକୁ କରି ଅଶ୍ରୁଳ ନୟନରେ କହୁଛନ୍ତି, ପ୍ରଭୁ, ଏସବୁ ଦୃଶ୍ୟ ଦେଖିବାକୁ ମୋର ଆଉ ଧୈର୍ଯ୍ୟ ନାହିଁ, ମୁଁ ଦେଖିପାରିବି ନାହିଁ। ତୁମର ଏଭଳି ଦୁଃଖ ଭରା ଜୀବନ ମୋ ପାଇଁ ଅସହ୍ୟ ହୋଇପଡ଼ୁଛି। ମହାରାଜାଙ୍କ ଆଦେଶ ଅନୁସାରେ ମୋର କର୍ତ୍ତବ୍ୟ ଶେଷ ହୋଇଛି। ପ୍ରଭୁ, ତୁମ ପାଖରେ ରହିବା
ସୌଭାଗ୍ୟ ମୋ ଭାଗ୍ୟରେ ନାହିଁ। ସୁମନ୍ତ୍ରର ଏଭଳି ଅବସ୍ଥା ଲକ୍ଷ୍ୟ କରି ପ୍ରଭୁ କହୁଛନ୍ତି, ସୁମନ୍ତ୍ର ଦୁଃଖ କର ନାହିଁ, ମହାରାଜାଙ୍କ ଆଦେଶ ପାଳନ କରିବା ତୁମର ଓ ମୋର ମଧ୍ୟ କର୍ତ୍ତବ୍ୟ। ମୁଁ ମହାରାଜାଙ୍କ ଆଦେଶ ସମ୍ମାନ ଓ ନିଷ୍ଠାର ସହିତ ପାଳନ କରିବି। ତୁମେ ବର୍ତ୍ତମାନ ଅଯୋଧ୍ୟା ଫେରିଯାଅ। ତୁମ ଫେରିବାକୁ ମୋର ପିତାମାତା ଉତ୍କଣ୍ଠାର ସହିତ ଚାହିଁ ରହିଥିବେ। ଏପର୍ଯ୍ୟନ୍ତ ଘଟିଥିବା ଯାତ୍ରାର ସବିଶେଷ ବିବରଣୀ ସେମାନେ ଶୁଣିବା ପାଇଁ ଅପେକ୍ଷା କରିଥିବେ। ତେଣୁ ତୁମେ ରଥ ନେଇ ଯଥାଶୀଘ୍ର ଫେରିଯାଅ। ସୁମନ୍ତ୍ର ରାମ ବିହୁନେ ଅଯୋଧ୍ୟାର ଚିତ୍ର ପରିକଳ୍ପନା କରି ରାମଙ୍କୁ କାତର କଣ୍ଠରେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଅଯୋଧ୍ୟା ଯେପରି ଅନାଥ ନୁହେଁ। ଏଥିକି କହି ସୁମନ୍ତଙ୍କର ବାକ୍ରୁଦ୍ଧ ହୋଇଗଲା। ପ୍ରଭୁ ସ୍ନେହ ଓ ପ୍ରେମରେ ସୁମନ୍ତଙ୍କ କାନ୍ଧରେ ହାତ ଦେଇ, ସୁମନ୍ତ ସତ୍ୟଠାରୁ ବୋଲି ଆଉ ଶ୍ରେଷ୍ଠ ଧର୍ମ ଏ ଜଗତରେ ନାହିଁ। ସମସ୍ତ ବେଦ ପୁରାଣ ଏହି ସତ୍ୟ ପୁଣି ଘୋଷଣା କରୁଛନ୍ତି। ବର୍ତ୍ତମାନ ସେହି ଶ୍ରେଷ୍ଠ ଧର୍ମ ପାଳନ କରିବାର ଦାୟିତ୍ୱ ମୋତେ ଦିଆଯାଇଛି। ମୁଁ ଯଦି ଏହି ସୁଯୋଗ ଛାଡ଼ିଦେବି, ତେବେ ତିନି ଭୁବନରେ ରଘୁବଂଶରେ ସବୁଦିନ ପାଇଁ କଳଙ୍କ ଲାଗିଯିବ। ଅପଯଶ ବା କଳଙ୍କ ଧାର୍ମିକ ଲୋକ ପାଇଁ ମୃତ୍ୟୁ ସହିତ ସମାନ। ତେଣୁ ତୁମେ ଯାଇ ମୋର ପିତାଙ୍କୁ ସାନ୍ତନା ଦେଇ ବୁଝେଇବ, ଯେମିତିକି ସେ ଦୁଃଖରେ ଭାଙ୍ଗି ନ ଯାଇ ଧୈର୍ଯ୍ୟ ଧରି ରହିବେ। ଶେଷରେ ରାମଙ୍କର ଏଭଳି କଥା ଶୁଣି ସୁମନ୍ତ ନିରାଶ ହୋଇ ସେ ମା ସୀତାଙ୍କୁ ଦଶରଥଙ୍କର ବାର୍ତ୍ତା ଜଣାଇ ଅଯୋଧ୍ୟା ଫେରିଯାଇ ଶୋକାକୁଲ ପରିବାର ତଥା ପିତାମାତାକୁ ସାନ୍ତନା ଦେବା ପାଇଁ ପ୍ରାର୍ଥନା ଜଣାଉଛନ୍ତି। ସୀତା ସୁମନ୍ତକୁ ସମ୍ମାନ ଓ ଆଦର ପୂର୍ବକ ତାଙ୍କ ପତ୍ନୀ ଧର୍ମର କର୍ତ୍ତବ୍ୟରୁ ନିବୃତ୍ତ ନ କରିବା ପାଇଁ ଅନୁରୋଧ କଲେ। ଅଯୋଧ୍ୟାକୁ ଫେରିଯିବା ପାଇଁ ରାମ ସୁମନ୍ତକୁ ଓ ରଥର ଘୋଡ଼ାମାନଙ୍କୁ ଅତି ମଧୁର ଓ ସ୍ନେହମୟ ଭାଷାରେ ଆଶ୍ୱାସନା ଦେଲେ। ଅଯୋଧ୍ୟା ଅଭିମୁଖେ ରଥ ମୁହେଁବା ଦେଖି ଘୋଡ଼ାମାନେ ମଧ୍ୟ ବିକଳରେ ବୋବାଉଥିଲେ। ପଶୁମାନେ ମଧ୍ୟ ଭଗବାନଙ୍କୁ ଛାଡ଼ିଯିବାକୁ ଚାହୁଁନଥିଲେ, ପଶୁମାନେ ମଧ୍ୟ ଭଗବାନ ବିହୁନେ ରହିବାକୁ ଚାହୁଁନଥିଲେ। ସତ୍ୟ ସାଇ ଅବତାରରେ ମଧ୍ୟ ସାଇ ଗୀତା ଭଳି ହସ୍ତି ପାଖରେ ଏଭଳି ଭାବ ଆମେ ପରିଲକ୍ଷିତ କରୁଥିଲେ। ଏଥିରୁ ଅନୁମେୟ ପଶୁମାନେ ମଧ୍ୟ ଭଗବାନଙ୍କୁ କେତେ ଭଲ ପାଆନ୍ତି। ଏଭଳି ଭାବରେ ସୁମନ୍ତକୁ ବିଦାୟ ଦେଇ ପ୍ରଭୁ ଗଙ୍ଗା ନଦୀ କୂଳରେ ଡଙ୍ଗା ପାଇଁ ଅପେକ୍ଷା କରିଛନ୍ତି। ଗୃହ କୈବର୍ତ୍ତକୁ ଡାକିଛି ଡଙ୍ଗା ଏପାରିକୁ ଆଣିବା ପାଇଁ। ନାଉରିଆ ଡଙ୍ଗାଟିକୁ କୂଳରେ ରଖିଲେ। ଗୃହ ନାଉରିଆକୁ କହିଲେ, ଭାଇ ଆଜି ପ୍ରଭୁଙ୍କୁ ଗଙ୍ଗା ପାର କରେଇ ଦିଅ। ଧୀବର ଗୃହକଙ୍କ ଠାରୁ ରାମଙ୍କୁ ନଈ ପାର କରେଇଦେବା ଆଦେଶ ପାଇ ବହୁତ ଆନନ୍ଦିତ ହୋଇଗଲେ। ରାମଙ୍କ ଦିବ୍ୟତ୍ୱ ବିଷୟରେ ସେ ଆଗରୁ ଜାଣିଥିଲେ, ଏ ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମ। ତେଣୁ ପ୍ରଭୁଙ୍କର ପାଦ ଧୋଇବା ପାଇଁ ସେ ମନେ ମନେ ଏକ ଅଭିନବ ଉପାୟ ପାଞ୍ଚିଲେ। ରାମଚନ୍ଦ୍ରଙ୍କ ପ୍ରତି ତାଙ୍କର ପରମ ପ୍ରେମ ଥିଲା, ତେଣୁ ସେ ପ୍ରଭୁଙ୍କୁ ନିଜର ଭକ୍ତି ଓ ପ୍ରେମରେ ବଶୀଭୂତ କରିପାରିଲେ। ତେଣୁ ସେ ଚତୁରତା ସହିତ ହାତ ଯୋଡ଼ି ବିନମ୍ର ପ୍ରାର୍ଥନା କରି କହୁଛନ୍ତି ଯେ, ପ୍ରଭୁ ମୁଁ ତୁମ ବିଷୟରେ ସବୁକିଛି ଜାଣିଛି, ତେଣୁ ତୁମ ପାଦ ନ ଧୋଇ ମୁଁ ଡଙ୍ଗାରେ ଚଢ଼ିବି ନାହିଁ। ମାଗିନାବନ କେବଟ ଶୁଣିଛି, ତୁମ ପାଦ ଧୂଲି ଲାଗି ପଥରଟିଏ ମଧ୍ୟ ମୁନିକନ୍ୟା ହୋଇଯାଇଥିଲା, ମୋ ଡଙ୍ଗାଟି ତାଠୁ ଆହୁରି ଅଧିକ ନରମ। ଏହି ନୌକା ଖଣ୍ଡକ ହେଉଛି ମୋର ଜୀବନ ଓ ଜୀବିକା। ଏଥିରୁ ରୋଜଗାର କରି ମୁଁ ଯେଉଁ ପଇସା ପାଏ ସେଥିରେ ମୁଁ ମୋର ପରିବାରକୁ ଚଲାଏ। ନଈ ପାରି କାମ ଛଡ଼ା ପ୍ରଭୁ ମୋତେ କିଛି ଆସେ ନା। ତୁମ ପାଦ ଧୂଲିରେ ଯେଉଁ ଯାଦୁଗରୀ ଶକ୍ତି ଅଛି ମୁଁ ଜାଣିଛି, କାହିଁକି ନା ତୁମ ପାଦ ଧୂଲି ଲାଗି ଯଦି ମୋ ନୌକାଟି ଗୋଟିଏ ସ୍ତ୍ରୀରେ ପରିଣତ ହୋଇଯାଏ ପ୍ରଭୁ ମୁଁ ସମ୍ଭାଳି ପାରିବି ନାହିଁ। ତେଣୁ ତମ ପାଦ ଦୁଇଟିକୁ ମୁଁ ଭଲ କରି ଧୋଇଦିଏ, ମୋର ଆଉ ଡରିବାର ନାହିଁ। ମୋର ଡଙ୍ଗା ବି ରହିବ, ତୁମର ଗଙ୍ଗା ପାର ବି ହୋଇଯିବ। ପ୍ରଭୁ କୈବର୍ତ୍ତର ଏଭଳି ପ୍ରେମ ଭରା କଥା ଶୁଣି ମନ ଖୋଲା ହସି ହସୁଛନ୍ତି। ପ୍ରଭୁ ଖୁସି ହୋଇ କହୁଛନ୍ତି, ଠିକ୍ ଅଛି, ତୋର ଯେମିତି ଅସୁବିଧା ନ ହେବ ସେଭଳି କାମ କର।
ମୋର ପାଦ ଧୋଇଦିଅ କହି ପ୍ରଭୁ ତାଙ୍କ ପାଦ ଦୁଇଟିକୁ ଧୀବର ହାତକୁ ବଢ଼େଇ ଦେଉଛନ୍ତି। ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର ପାଦ ପ୍ରକ୍ଷାଳିତ କରି ବସନେ ପୋଛି ବ୍ରହ୍ମାରେ ଦୌତ ଯେ ପାଦ ନହିଛି ଶିବେ ବିଷାଦ ନ ପାଇ ଚରଣାମୃତ ପାନ କୁଇଛି ବିଜ୍ଞାନୀ କୈବର୍ତ୍ତ ହୋଇଲା ବିଶେ ପତିତ ପାବନ ନାମ ହୋଇଲା ବିଜ୍ଞାନୀ କୈବର୍ତ୍ତ ହୋଇଲା ବିଶେ ପତିତ ପାବନ ନାମ ହୋଇଲା। ଭଗବାନଙ୍କର ପାଦ ଦୁଇଟି ପାଇ ଆଜି ଧୀବର ଧନ୍ୟ ହୋଇଯାଇଛି। ଭଗବାନଙ୍କ ପାଦ ଦୁଇଟି ଧୋତ କରୁ କରୁ ସେ ଭାବ ବିହଲିତ ହୋଇଯାଉଛନ୍ତି। ତାଙ୍କ ଆଖିରୁ ଆନନ୍ଦର ଅଶ୍ରୁ ଝର ଝର ହୋଇ ଝରି ପଡୁଛି। ପ୍ରଭୁଙ୍କ ପାଦ ପଦ୍ମରେ ସେହି ଆନନ୍ଦାଶ୍ରୁରେ ପାଦ ପ୍ରକ୍ଷାଳନ କରୁଛନ୍ତି। କେଉଁ ଜଳେ ପାଦ ଧୋଇବି ପାଦୁ ଗଙ୍ଗା ବାହାର କେଉଁ ଫୁଲ ଦେଇ ପୂଜିବି ଜାର ପଦ୍ମ ପୟର କୈବର୍ତ୍ତର ପ୍ରେମ ଭରା ବ୍ୟାକୁଳ ନିବେଦନ ଭକ୍ତିରେ ଆଜି ପ୍ରଭୁ ରାମଚନ୍ଦ୍ର ଭକ୍ତାଧୀନ ହୋଇଯାଇଛନ୍ତି। ଧୀବରର ଭକ୍ତିରେ ପ୍ରଭୁ ଆଜି ବାନ୍ଧି ହୋଇଯାଇଛନ୍ତି। ଆଜି ଭାବରେ ଠାକୁର ଭବଗ୍ରାହୀ ଭଗବାନ ତାଙ୍କର ପାଦ ଯୁଗଳ ଦୁଇଟି ବଢ଼େଇ ଦେଉଛନ୍ତି। ଧୀବର ଦୁଇ ହାତରେ ପ୍ରଭୁଙ୍କର ପାଦ ଧରି ଆନନ୍ଦରେ ଯତ୍ନର ସହିତ ଅଙ୍ଗୁଳି ପୁରାଇ ସନ୍ଧି ସ୍ଥାନ ଗୁଡ଼ିକ ମଧ୍ୟ ଭକ୍ତିର ସହିତ ଗଙ୍ଗା ଜଳରେ ଧୋଇ ଦେଉଛନ୍ତି। ସେହି ଚରଣାମୃତ ନିଜେ ପିଇଲେ ତାଙ୍କ ପରିବାରବର୍ଗକୁ ଦେଲେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରି ନିଜ ମୁଣ୍ଡରେ ଛିଞ୍ଚି ଡଙ୍ଗାରେ ଛିଞ୍ଚି ଦେଲେ ଅକାଳ ମୃତ୍ୟୁ ହରଣମ ସର୍ବବ୍ୟାଧି ନିବାରଣମ ତାଙ୍କର ମନୋବାଞ୍ଛା ପୂର୍ଣ୍ଣ ହୋଇଗଲା। ରାମ ଗୋଟିଏ ପାଦ ଡଙ୍ଗାରେ ଚଢ଼ିଲା ବେଳକୁ ନାଉରିଆ ରାମଙ୍କ ହାତକୁ ଧରି ଡଙ୍ଗାରେ ଚଢ଼ିଲା। ଯେଉଁ ହାତ ସମଗ୍ର ବିଶ୍ୱକୁ ଧରି ରଖେ ଆଜି ଜଣେ ଭକ୍ତ ପ୍ରଭୁଙ୍କ ହାତକୁ ଧରି ଡଙ୍ଗାରେ ଚଢ଼ଉଛନ୍ତି। ଡଙ୍ଗାରେ ପ୍ରଭୁ ସୀତା ଓ ଲକ୍ଷ୍ମଣଙ୍କ ସହ ବସିଲେ। ସେମାନେ ଧୀବରର ଶିଶୁ ସୁଲଭ ସରଳତା ଓ ତାର ଭକ୍ତି ସମ୍ବନ୍ଧରେ ନିଜ ନିଜ ଭିତରେ କଥାବାର୍ତ୍ତା ହୋଇ ଗଙ୍ଗା ନଦୀରେ ଡଙ୍ଗାର ଗତି ଉପଭୋଗ କରି କରି ଆର ପାରିରେ ପହଞ୍ଚିଗଲେ। ନାଉରିଆକୁ ଦେବା ପାଇଁ କୌଡ଼ଟିଏ ନଥିବାର ଦେଖି ପ୍ରଭୁ ଲଜ୍ଜା ଅନୁଭବ କରୁଥାନ୍ତି। ପ୍ରଭୁଙ୍କର ମନୋଭାବ ଲକ୍ଷ୍ୟ କରି ମା ସୀତା ତାଙ୍କ ହାତରୁ ମୁଦ୍ରିକାଟି ଗାଢ଼ି ରାମଙ୍କୁ ବଢ଼େଇ ଦେଲେ। ରାମ ନାଉରିଆକୁ ପାରିଶ୍ରମିକ ଯାଚୁଛନ୍ତି। ନାଉରିଆ ରାମଙ୍କ ଗୋଡ଼ ତଳେ ପଡ଼ିଯାଇ କହୁଛି, ହେ ପ୍ରଭୁ, ଆଜି ମୁଁ ମୋ ଜୀବନର ଶ୍ରେଷ୍ଠ ପୁରସ୍କାର ପାଇଯାଇଛି। ମୋର ସବୁ ପାପ ଧୋଇ ହୋଇଯାଇଛି। ମୁଁ କ'ଣ ନ ପାଇଛି? ମୋ ଜନ୍ମ ମୃତ୍ୟୁର କରାଳ ଚକ୍ରରୁ ମୁଁ ଆଜି ମୁକ୍ତ ହୋଇଯାଇଛି। ମୋର ସପ୍ତ ପୁରୁଷ ମୋର ପୁତ୍ର ଓ ପୁତ୍ରମାନଙ୍କର ମଧ୍ୟ ତୁମେ ପାପ ଧୋଇ ଦେଇଛ। ପ୍ରଭୁ, ଆଜି ତୁମେ ମୋତେ କିଛି ଦେଇଛ ବୋଲି ଆଜି ମୋତେ କିଛି ଦରକାର ନାହିଁ। ପ୍ରଭୁ, ଆଜି ମୋତେ କିଛି ଦରକାର ନାହିଁ। ଏ ଛୋଟ ନଈଟିଏ ପାର କରିଦେଲି ବୋଲି ମୋତେ ତୁମେ ଯେ କେତେ ବଡ଼ ପାଉଣା ଏତେ ବଡ଼ ପାଉଣା ଦେଉଛ, କିନ୍ତୁ ପ୍ରଭୁ, ତୁମେ ଯେତେବେଳେ ମୋତେ ନଈ ପାର କରେଇବ ମୁଁ ତୁମକୁ ପାଉଣା ଦେଇପାରିବି। ପ୍ରଭୁ, ମୁଁ ତୁମକୁ ପାଉଣା ଦେଇପାରିବି। ତୁମେ ଯେଉଁ ଲକ୍ଷ ଲକ୍ଷ ଲୋକଙ୍କୁ ପାରି କରଉଛ, ତୁମେ କେତେ ପାରିଶ୍ରମିକ ନେଉଛ ପ୍ରଭୁ କହିପାରିବ? ଯଦି ତୁମେ ମୋତେ ପାଉଣା ଦେବାକୁ ଚାହୁଁଛ, ବଣରୁ ଫେରିବା ପରେ ଆଉ ଥରେ ତୁମ ଦର୍ଶନ ଓ ଏହି ନୌ ସେବାର ସୁଯୋଗ ଦେଇ ମୋତେ କୃପା କରିବ, ତାହା ହିଁ ହେବ ମୋର ପାଉଣା, ତାହା ହିଁ ହେବ ମୋର ଶ୍ରେଷ୍ଠ ପୁରସ୍କାର। ଭକ୍ତର ଏହି ଆତ୍ମନିବେଦନ ହିଁ ଭଗବାନଙ୍କୁ ସନ୍ତୁଷ୍ଟ କରିଥାଏ। ତାର ପ୍ରେମ ସରଳତା ନିଷ୍କପଟତା ହିଁ ପ୍ରଭୁଙ୍କ ହୃଦୟକୁ ସ୍ପର୍ଶ କରେ। ଭଗବାନ ତାର ପ୍ରେମରେ ବନ୍ଧା ହୋଇଗଲେ। ପତିତ ଉଦ୍ଧାର ପ୍ରଭୁ ଧୀବର ଭଳି ପତିତକୁ ଉଦ୍ଧାର କରି ତା ଜୀବନକୁ ଧନ୍ୟ କରି ତା ସହିତ ନିଜ ପତିତ ପାବନ ହୋଇଗଲେ। ଗଙ୍ଗା ପାର ହୋଇ
ଭଗବାନ ଭରଦ୍ୱାଜ ଆଶ୍ରମରେ ପହଞ୍ଚିଛନ୍ତି। ଆଶ୍ରମର ଦ୍ୱାର ଦେଶରେ ଉପସ୍ଥିତ ହୋଇ ରାମ ଲକ୍ଷ୍ମଣ ସୀତା ଗୃହକକୁ ସ୍ୱାଗତ ଜଣାଇଛନ୍ତି। ଭରଦ୍ୱାଜକୁ ପ୍ରଭୁ ସାଷ୍ଟାଙ୍ଗ ପ୍ରଣାମ କଲେ। ଭରଦ୍ୱାଜ ଜାଣିଥିଲେ ଏ ମୋର ପ୍ରଭୁ, କିନ୍ତୁ ରାମଚନ୍ଦ୍ର ଜାଣିଥିଲେ ଏ ମୋର ପରମ ଭକ୍ତ। ତଥାପି ଲୌକିକ ଦୃଷ୍ଟିରେ ସମାଜକୁ ଦେଖାଇବା ପାଇଁ ପ୍ରଭୁ ସାଧୁସନ୍ଥ ପାଖକୁ ଗଲାବେଳେ ନମ୍ରତା ଓ ଭକ୍ତିର ଆବଶ୍ୟକତା ଅଛି, ତାକୁ ଏଠାରେ ପ୍ରତିପାଦନ କରିଛନ୍ତି। କାରଣ ପ୍ରଭୁ ରାମ ଥିଲେ ବିଗ୍ରହବାନ ଧର୍ମ। ରାତି ପାହିବା ପରେ ତ୍ରିବେଣୀ ସଙ୍ଗମ ପ୍ରୟାଗରାଜକୁ ଯିବା ପାଇଁ ବାହାରିଛନ୍ତି। ପ୍ରଭୁ ଭରଦ୍ୱାଜଙ୍କୁ ମଧ୍ୟ ଡାକୁଛନ୍ତି। ଭରଦ୍ୱାଜ କହୁଛନ୍ତି, ପ୍ରଭୁ ଏ ସ୍ଥାନଟିକୁ ମୁଁ କ'ଣ ପାଇଁ ବାଛିଥିଲି? କାରଣ ମୁଁ ଜାଣିଥିଲି ଏଠାରେ ତୁମର ଦର୍ଶନ ପାଇପାରିବି। ମୁଁ ତୁମର ଦର୍ଶନ ସ୍ପର୍ଶନ ପାଇବା ପାଇଁ ବହୁ ଜାଗଯଜ୍ଞ କରିଛି। ତୁମ ସାଙ୍ଗରେ ଟିକେ କଥା ହେବି ବୋଲି ମୁଁ ନାମସ୍ମରଣ ଓ ରୂପଧ୍ୟାନ କରିଥିଲି। ତୁମେ ମୋତେ ଏହି ତିନୋଟି ଜାଗ ପ୍ରଦାନ କରିଛ। ଭଗବାନ ଯେତେବେଳେ ମନୁଷ୍ୟ ରୂପ ନେଇ ଧରାପୃଷ୍ଠରେ ଅବତରଣ କରନ୍ତି, ପୃଥିବୀର ଲୀଳା ଖେଳା କରନ୍ତି, ନିରାକାର ଉପାସକମାନେ ମଧ୍ୟ ସଗୁଣ ବ୍ରହ୍ମଙ୍କ ଠାରୁ ଆନନ୍ଦ ପାଇବା ପାଇଁ ଲାଳାୟିତ ହୋଇଥାନ୍ତି। ଭରଦ୍ୱାଜ ଓ ବାଲ୍ମୀକି ଋଷିମାନେ ମଧ୍ୟ ପରମାତ୍ମା ପରମ ବ୍ରହ୍ମଙ୍କ ସହିତ ତାଙ୍କର ପ୍ରତ୍ୟକ୍ଷ ଅନୁଭୂତି ଥିଲେ ମଧ୍ୟ ତାଙ୍କର କାମନା ଥିଲା ସଗୁଣ ବ୍ରହ୍ମଙ୍କର ଦର୍ଶନ କରିବା ପାଇଁ, ଯେଉଁଠିକି ସ୍ୱାମୀଙ୍କ ଅବତାରରେ ମଧ୍ୟ ଅନେକ ଘଟଣା ଘଟିଛି। ହିମାଳୟରୁ ସାଧକମାନେ ମଧ୍ୟ ପ୍ରଭୁଙ୍କ ଦର୍ଶନଟିଏ ପାଇବା ପାଇଁ ଯୁଗ ଯୁଗ ଧରି ଅପେକ୍ଷା କରିଥିଲେ। ମୋର ଆଉ ସ୍ନାନ ତପସ୍ୟା ଜପ ଧ୍ୟାନ କରିବାର ଆବଶ୍ୟକତା ନାହିଁ। ରୋଗ ଭଲ ହେଲା ପରେ ଔଷଧ ଖାଇବାର ଦରକାର ପଡ଼େ ନାହିଁ। ପ୍ରଭୁ, ମୁଁ ସବୁକିଛି ପାଇଥିଲି ତୁମର ସଗୁଣ ଦର୍ଶନଟିଏ ପାଇଁ ଅପେକ୍ଷା କରିଥିଲି। ତୁମର ଦର୍ଶନ ସାଧାରଣ କଥା ନୁହଁ, ବହୁ ଜନ୍ମର ତପସ୍ୟା ବଳରେ ହିଁ ଆମେ ପାଇଛୁ। ପ୍ରକୃତରେ ଆମେମାନେ କେତେ ଭାଗ୍ୟବାନ ପ୍ରଭୁଙ୍କ ଦର୍ଶନ ଟିକେ ପାଇଥିଲେ। ମୁନି ଭରଦ୍ୱାଜଙ୍କ ଭାବବିହ୍ୱଲ ଅବସ୍ଥା, ତାଙ୍କର ଏହି ନିଗୁଢ କଥୋପକଥନ ଶୁଣି ଗୃହ କହୁଛି, ଓହୋ ମୋର କି ପରମ ସୌଭାଗ୍ୟ, ରାମଚନ୍ଦ୍ରଙ୍କ ସହିତ ଯଦିଓ ଗୃହକର ଭେଟ ହୋଇଛି ଓ ଗୃହକ ତାଙ୍କୁ ରାଜକୀୟ ସମ୍ମାନ ମଧ୍ୟ ଦେଇଛନ୍ତି, କିନ୍ତୁ ରାମ ଯେ ପରମ ବ୍ରହ୍ମ ସୃଷ୍ଟିର କର୍ତ୍ତା, ଏବଂ ଯେଉଁ ଲୀଳା ଗୃହକଙ୍କର ଉପଲବ୍ଧି ନଥିଲା ଯେପର୍ଯ୍ୟନ୍ତ ସେ ଭରଦ୍ୱାଜଙ୍କ ଠାରୁ ଶୁଣିନଥିଲେ। ରାମତତ୍ତ୍ୱ ହିଁ ଈଶ୍ୱର ତତ୍ତ୍ୱ ବୋଲି ଭଗବାନଙ୍କୁ ମୁନି ପ୍ରଶଂସା କରୁଛନ୍ତି, କିନ୍ତୁ ପ୍ରଭୁ ନିଜ ପ୍ରଶଂସା ନ ଶୁଣି ସେ କଥାଟିକୁ ବୁଲେଇ ଦେଇ ଭରଦ୍ୱାଜଙ୍କୁ ହିଁ ପ୍ରଶଂସାରେ ପୋତି ଦେଉଛନ୍ତି। ଏଠି ପ୍ରଭୁ ଆମକୁ କହୁଛନ୍ତି, ପ୍ରଶଂସାରେ ଖୁସି ହୁଅନି, ବରଂ ପ୍ରଶଂସକକୁ ପ୍ରଶଂସା କର, ନିଜ ପ୍ରଶଂସା ଶୁଣିବାକୁ ଆଗ୍ରହାନ୍ୱିତ ହୁଅ ନାହିଁ। ଏଠାରେ ପ୍ରଭୁ କେଉଁ ଦିଗକୁ ଗଲେ ସବୁଠୁ ଭଲ ହେବ, ଭରଦ୍ୱାଜଙ୍କୁ ପଚାରୁଛନ୍ତି। ଭରଦ୍ୱାଜ ପୁଣି କହୁଛନ୍ତି, ପ୍ରଭୁ ତୁମକୁ ଏ ଚତୁର୍ଦ୍ଦଶ ଭୁବନର କେଉଁ ପଥ ଅଜଣା? ଏ ଶରୀରରେ ତୁମେ ଜଣେ ସାଧାରଣ ମଣିଷ ପରି ଅଭିନୟ କରୁଛ ସିନା, ତେବେ ମୋତେ ଯେତେବେଳେ ପଚାରୁଛ, ମୁଁ ଯାହା ଜାଣିଛି କହୁଛି। ଏହା କହି ସେ ତାଙ୍କର ଚାରିଜଣ ଶିଷ୍ୟଙ୍କୁ ସାଙ୍ଗରେ ରାସ୍ତା ଦେଖାଇ ଦେବା ପାଇଁ ପଠାଇଲେ। ଶେଷରେ ସେମାନେ ଗଙ୍ଗା ଯମୁନା ନଦୀ କୂଳରେ ପ୍ରଭୁଙ୍କୁ ଛାଡ଼ି ଅନିଚ୍ଛା ସତ୍ତ୍ୱେ ଫେରିଆସିଲେ। ଯମୁନାରେ ସୀତା ରାମ ଓ ଲକ୍ଷ୍ମଣ ସ୍ନାନାଦି ସାରି ପ୍ରଭୁ ଗୃହକଙ୍କୁ ଡାକି କହୁଛନ୍ତି, ପ୍ରିୟ ମିତ୍ର ତୁମେ ଏବେ ଘରକୁ ଫେରିଯାଅ, ବହୁଦିନ ହେଲା ତୁମେ ଆମ ସାଙ୍ଗରେ ରହିଲଣି, ପ୍ରଜାମାନଙ୍କ ପ୍ରତି ପୁଣି ତୁମର କର୍ତ୍ତବ୍ୟ ଅଛି। ଏକଥା ଶୁଣି ଗୃହ ଭଗବାନଙ୍କୁ ଉତ୍ତର ଦେଇ ନପାରି ଦୁଃଖ ଭରା ହୃଦୟରେ କହୁଛି, ମୋର ଭାଗ୍ୟ ଖରାପ ବୋଲି ସିନା ଆଜି ହାତରେ ପାଇଥିବା ଚିନ୍ତାମଣିକୁ ଛାଡ଼ିଯିବାକୁ ପଡ଼ୁଛି, ମାତ୍ର ସେ ରାମଙ୍କ ଆଦେଶକୁ ଅବମାନନା କରିପାରିବେ ନାହିଁ। ଏଣୁ ସୀତା ରାମ ଓ ଲକ୍ଷ୍ମଣଙ୍କୁ ପ୍ରଣାମ କରି ପ୍ରଭୁଙ୍କ ପାଦ ଧୂଲି ମୁଣ୍ଡରେ ମାରି ତାଙ୍କ ଆଜ୍ଞାକୁ ଶିରୋଧାର୍ଯ୍ୟ କରି ଗୃହ ଅନିଚ୍ଛା ସତ୍ତ୍ୱେ ଘରକୁ ଫେରିଗଲେ। ଗୃହକୁ ବିଦାୟ ଦେଇ ପ୍ରଭୁ ପୁଣି ଯାତ୍ରା ପଥରେ ଆଗେଇଲେ। ବିଭିନ୍ନ ନଗର ଗ୍ରାମ ଭୀତିପୂର୍ଣ୍ଣ ଜଙ୍ଗଲ ଅତିକ୍ରାନ୍ତ କରି କିଛି ଦୂର ଗଲାପରେ ଏକ ମନୋରମ ଉଦ୍ୟାନ ତାଙ୍କର ଦୃଷ୍ଟିଗୋଚର ହୁଏ। ସେହି ସୁନ୍ଦର ଶ୍ୟାମଳ ପୃଷ୍ଠଭୂମିରେ
ଆଶ୍ରମଟି ଦୂରରେ ସୁନା ଭଳି ଝଟକୁଥାଏ। ସତେକି ଆଶ୍ରମଟିକୁ କିଏ ଚିତ୍ରଣ କରିଦେଇଛି। ସେହି ଚିତ୍ର ପ୍ରତିମ ଆଶ୍ରମ ଦେଖି ସୀତା ସ୍ୱସ୍ତି ଓ ଆନନ୍ଦ ଅନୁଭବ କଲେ। ରାମ ଲକ୍ଷ୍ମଣ ଓ ସୀତାଙ୍କର ଆଗମନ ବାର୍ତ୍ତା ମହର୍ଷି ବାଲ୍ମୀକି ଶିଷ୍ୟମାନଙ୍କଠାରୁ ଶୁଣି ସ୍ୱାଗତ ଜଣାଇବାକୁ ମୁନି ଦ୍ୱାର ଦେଶରେ ପ୍ରଭୁଙ୍କୁ ସ୍ୱାଗତ ଜଣାନ୍ତି। ରାମ ଲକ୍ଷ୍ମଣ ଓ ସୀତା ମୁନିଙ୍କୁ ପ୍ରଣାମ ଜଣାଇଛନ୍ତି। ସେମାନଙ୍କୁ ଆଦରପୂର୍ବକ ସାଦର ନିମନ୍ତ୍ରଣ କରି ଆତିଥ୍ୟ ପ୍ରଦାନ କରୁଛନ୍ତି। ବାଲ୍ମୀକି ପ୍ରଭୁ ରାମଙ୍କ ଆଗରେ ବସି ତାଙ୍କ ଆଖିର ପଲକ ନ ପକାଇ ନୟନାଭିରାମଙ୍କୁ ଏକ ଲୟରେ ଚାହିଁ ରହି ଭାବ ବିଭୋର ହୋଇଯାଉଛନ୍ତି। ପ୍ରଭୁ ଅତ୍ୟନ୍ତ ବିନୟ ସହକାରେ ବାଲ୍ମୀକିଙ୍କୁ ତାଙ୍କ ଆସିବାର କାରଣ, ନିଜର କର୍ତ୍ତବ୍ୟ ପାଳନ, କୈକେୟୀଙ୍କ ବରଦାନ ଓ ଭରତଙ୍କୁ ରାଜ୍ୟ ପ୍ରଦାନ ସେସବୁ ସଂକ୍ଷେପରେ ବର୍ଣ୍ଣନା କଲେ। ମହର୍ଷି ବାଲ୍ମୀକି ରାମଙ୍କଠାରୁ ବନବାସର କାହାଣୀ ଶୁଣି ସହାସ୍ୟ ବଦନରେ କହୁଛନ୍ତି, ହେ ରାମ, ତୁମେ ସେତେବେଳେ ଯେପରି ସେମାନଙ୍କର ମନସ୍କାମ ପୂର୍ଣ୍ଣ କଲ, ଏବେ ମୋର ମନସ୍କାମ ମଧ୍ୟ ପୂର୍ଣ୍ଣ କଲ। ଆଜି ମୋର ସକଳ ତପସ୍ୟା, ବ୍ରତ, ଉପବାସ ଓ ଆକୁଳ ପ୍ରତୀକ୍ଷା ଫଳବତୀ ହୋଇଛି। ସତରେ କୈକେୟୀଙ୍କୁ ମୁଁ କୃତଜ୍ଞତା ନ ଦେଇ ରହିପାରୁନି। ଆଜି କୈକେୟୀଙ୍କ ଯୋଗୁଁ ହିଁ ମୁଁ ଯେଉଁ ପରମାନନ୍ଦ ଲାଭ କରୁଛି, ତାଙ୍କୁ ଅନ୍ତର ଭରା କୃତଜ୍ଞତା ସ୍ୱରୂପ ଆଜିର ପରମାନନ୍ଦ ଆନନ୍ଦର କିଛି ଅଂଶ ପ୍ରଦାନ କରୁଛି। କୈକେୟୀ ଯଦି ଏହି ଭୂମିକା ନିଭେଇ ନଥାନ୍ତେ, ଆମେ ଏହି ସୌଭାଗ୍ୟ ପାଇନଥାନ୍ତୁ। ବାଲ୍ମୀକିଙ୍କ ହୃଦୟ କୃତଜ୍ଞତା ଓ ଆନନ୍ଦରେ ଭରି ଯାଉଥିଲା। ଏ ସମୟରେ ବାଲ୍ମୀକିଙ୍କ ନିରବତା ଭଙ୍ଗ କରି ରାମ ବିନୟତା ପୂର୍ବକ କହୁଛନ୍ତି, ହେ ଋଷିଶ୍ରେଷ୍ଠ, ଆମ ପାଇଁ ଗୋଟିଏ ସ୍ଥାନ ନିରୂପଣ କରିଦିଅନ୍ତୁ, ସେଇଠି କୁଟୀରଟିଏ କରି ରହିବୁ, ଯେମିତି କାହାର ଅସୁବିଧା ନ ହୁଏ। ଆପଣ ଯେଉଁଠି ନିର୍ଦ୍ଦେଶ ଦେବେ ଆମେ ସେଇଠି ରହିବୁ। ରାମଙ୍କର ଏଭଳି ନିର୍ମଳ ଓ ଶ୍ରଦ୍ଧାଯୁକ୍ତ ଅନୁରୋଧ ଶୁଣି ମହର୍ଷି ଅଭିଭୂତ ହୋଇଯାଉଛନ୍ତି, ହେ କରୁଣା ନିଧାନ, ଆଜି ମୁଁ ପ୍ରକୃତରେ ଧନ୍ୟ ହୋଇଯାଇଛି। ତୁମେ ହେଉଛ ସମ୍ପୂର୍ଣ୍ଣ ବିନୟର ଖଣି, ସଂସାରରେ ଧର୍ମର ପୁନଃପ୍ରତିଷ୍ଠା ନିମନ୍ତେ ସଜ୍ଜନ ପୋଷଣ କରି ଆସୁରିକ ଶକ୍ତିର ବିନାଶ କରି ପୃଥିବୀରେ ଶାନ୍ତି ପ୍ରତିଷ୍ଠା ପାଇଁ ତୁମେ ଆଜି ମନୁଷ୍ୟ ଅବତାର ନେଇ ଆସିଛ। ତୁମେ ହେଉଛ ଏ ବିଶ୍ୱ ନାଟକର ମହାନାୟକ, ତୁମ ନିର୍ଦ୍ଦେଶରେ ବିଶ୍ୱ ପରିଚାଳିତ ହେଉଛି। ଆମେ ତୁମ ହାତର ଏକ କଣ୍ଢେଇ ମାତ୍ର, ତୁମେ ଆମକୁ ଯେଭଳି ନଚାଅ ଆମେ ସେଭଳି ନାଚୁ। ପ୍ରଭୁ, ବାସ୍ତବରେ ତୁମ ନାଟକ କେତେ ଅଦ୍ଭୁତ, ଆମ ଭଳି ସନ୍ନ୍ୟାସୀମାନଙ୍କୁ ମଧ୍ୟ ତୁମେ ମିଛ ଭ୍ରମରେ ପକାଉଛ। ହେ ପ୍ରଭୁ, ବିଶ୍ୱରେ ଏଭଳି କେଉଁ ସ୍ଥାନ ନାହିଁ, ତୁମେ ସେଠାରେ ନାହ, ତୁମେ ସର୍ବତ୍ର ବିଦ୍ୟମାନ, ବିଶ୍ୱର କୋଣ ଅନୁକୋଣରେ ଭରି ରହିଛ। ମୁଁ ଜାଣେ ପ୍ରକୃତରେ ତୁମେ ଭକ୍ତମାନଙ୍କ ହୃଦୟରେ ବାସ କରୁଛ। ତୁମର ଏହି ରୂପ କେଉଁଠି ବାସ କରିବ ମୁଁ କହୁଛି ଶୁଣ, ତୁମେ ସେଠି ସୀତା ଓ ଲକ୍ଷ୍ମଣଙ୍କ ସହିତ ବାସ କରିବ। ଜିହ୍ନା କେ ଶ୍ରବନ ସମୁଦ୍ର ସମାନ କଥା ତୁମାରେ ସୁଭଗ ସରିନା। ଭଗବାନ ଦିବ୍ୟ ନାମ ଯେତେବେଳେ ଭଗବାନଙ୍କର ଦିବ୍ୟ ନାମ ଯେତେ ଶୁଣିଲେ ବି ଯାହାର କାନ ଆହୁରି ଶୁଣିବାକୁ ଇଚ୍ଛା କରେ ଓ ଆନନ୍ଦରେ ମଗ୍ନ ହୁଏ। ଯେଉଁମାନଙ୍କର ଜିହ୍ୱା ତୁମ ନାମ ଜପିବାରେ ସଦାବେଳେ ମଗ୍ନ ହୁଏ, ତୁମେ ତାଙ୍କରି ହୃଦୟରେ ବାସ କର। ଯାହାର ଆଖିଦ୍ୱୟ ତୁମର ଚିଦାନନ୍ଦ ଘନମୂର୍ତ୍ତି ଦେଖିବାକୁ ଚାତକ ଭଳି ଚାହିଁ ରହେ, ତୁମେ ତା ହୃଦୟରେ ବାସ କର। ଯେଉଁମାନେ ଚତୁର୍ଦ୍ଦିଗରେ ପ୍ରତ୍ୟେକ ସ୍ଥାନରେ ତୁମକୁ ଆବିଷ୍କାର କରିବାକୁ ସଦା ବ୍ୟାକୁଳ ଥାନ୍ତି, ଯେଉଁମାନେ ଅନ୍ୟ ହୃଦୟରେ ଥିବା ଦୁର୍ଗୁଣକୁ ଉପେକ୍ଷା କରି ତା ଭିତରେ ଥିବା ଭଲ ଗୁଣ ପାଇଁ ତାକୁ ଶ୍ରଦ୍ଧା କରନ୍ତି, ଯେଉଁମାନେ ନୀତିମୟ ଓ ସାଧୁତାର ଜୀବନଯାପନ କରନ୍ତି, ହେ ପ୍ରଭୁ ତୁମେ ତାଙ୍କ ହୃଦୟରେ ବାସ କର। ଯିଏ ସଦାଚାରୀ ସଚ୍ଚରିତ୍ର ସମ୍ପନ୍ନ ଏ ନିଖିଳ ବିଶ୍ୱ ବ୍ରହ୍ମାଣ୍ଡ ତଥା ଚରାଚର ସଂସାରକୁ ତୁମ ଶରୀର ବୋଲି ଯେ ଭାବେ, ତୁମେ ସେମାନଙ୍କ ହୃଦୟରେ ବାସ କର। ଜଳ ସ୍ଥଳ ବନ ଗିରି ଆକାଶ ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ବାଲ୍ମୀକି କହୁଛନ୍ତି, ତୁମେ ଯେହେତୁ ମଣିଷ ଲୀଳାରେ ଅଭିନୟ କରିବାକୁ ଯାଇ ପିତୃସତ୍ୟ ପାଳନ ପୂର୍ବକ
ତୁମର ଅଭିନୟକୁ ବାସ୍ତବ ରୂପ ଦେବା ପାଇଁ ବର୍ତ୍ତମାନ ଆସିଛ। ତୁମେ ରହିବା ଯୋଗ୍ୟ ସ୍ଥାନଟି ପ୍ରଭୁ ମୁଁ କହିଦେଉଛି। ପ୍ରଭୁ ତୁମେ ଚିତ୍ରକୂଟରେ ରହିପାର। ସେଠି ମହାନ ତପସ୍ୱୀ ଅତ୍ରି ଓ ଅନୁସୂୟା ବାସ କରୁଛନ୍ତି। ସେଠାରେ ହିଂସ୍ର ଜନ୍ତୁମାନେ ମଧ୍ୟ ପରସ୍ପର ଶତ୍ରୁତା ଭୁଲିଯାଇ ଏକାଠି ବିଚରଣ କରୁଛନ୍ତି। ସେଠାର ପରିବେଶ ଅତ୍ୟନ୍ତ ସୁନ୍ଦର, ଦିବ୍ୟଭାବପୂର୍ଣ୍ଣ ଓ ଶାନ୍ତିରେ ଭରପୁର। ପର୍ବତ ଚାରିପଟେ ବେଦବର୍ଣ୍ଣିତ ପବିତ୍ର ମନ୍ଦାକିନୀ ନଦୀ ପ୍ରବାହିତ। ସେଠାରେ ତୁମେ ପଦାର୍ପଣ କରି ଆଶ୍ରମକୁ ଅଧିକ ପୁଣ୍ୟମୟ କର। ତୁମ ପାଦସ୍ପର୍ଶରେ ଏହି ସ୍ଥାନ ଓ ନଦୀ ଅଧିକ ପବିତ୍ର ଓ ସ୍ୱର୍ଗୀୟ ହେଉ। ଋଷିଙ୍କ ନିର୍ଦ୍ଦେଶାନୁସାରେ ରାମ ସୀତା ଓ ଲକ୍ଷ୍ମଣଙ୍କୁ ନେଇ ଚିତ୍ରକୂଟ ଅଭିମୁଖେ ଯାତ୍ରା କଲେ। ଚିତ୍ରକୂଟର ରମଣୀୟ ଶୋଭା ନିରୀକ୍ଷଣ କରି ପ୍ରଭୁ ଖୁସି ହୋଇଗଲେ। ରାମ ଲକ୍ଷ୍ମଣଙ୍କୁ କହିଲେ, ଭାଇ ଲକ୍ଷ୍ମଣ, ତୁମେ ତୁମ ଇଚ୍ଛା ଅନୁସାରେ ଏକ ସ୍ଥାନ ନିରୂପଣ କରି କୁଟୀରଟିଏ ନିର୍ମାଣ କରିବା କର ଆମେ ରହିବା ପାଇଁ। ଲକ୍ଷ୍ମଣ ଏକଥା ଶୁଣୁ ଶୁଣୁ ଦୁଃଖରେ ମ୍ରିୟମାଣ ହୋଇଯାଉ କହୁଛନ୍ତି, ପ୍ରଭୁ କେଉଁ ଅପରାଧ ଯୋଗୁଁ ମୋତେ ଏଭଳି ଦଣ୍ଡ ଦେଉଛ? ମୋର ନିଜର ଇଚ୍ଛା ବୋଲି କିଛି ନାହିଁ। ଭାଇ, ମୁଁ ସବୁକିଛି ଆପଣଙ୍କ ଠାରେ ଅର୍ପି ଦେଇଛି। ମୋର ରୁଚି ଅରୁଚି କିଛି ନାହିଁ। ଯାହା ଆପଣଙ୍କୁ ଭଲ ଲାଗେ ମୋତେ ତାହା ଭଲ ଲାଗେ। ଆପଣ ଭଲ ଭାବରେ ଏକଥା ଜାଣିଛନ୍ତି। କୁଟୀରଟିଏ କେଉଁଠି ତିଆରି ହେବ ମୋତେ ଆଦେଶ ଦିଅନ୍ତୁ। ମୋର ମନ ବୁଦ୍ଧି ପ୍ରଭୃତି ଏସବୁ ଗୁଡ଼ିକ ସମ୍ପୂର୍ଣ୍ଣ ତୁମ ପାଖରେ ମୁଁ ନିବେଦନ କରିଦେଇଛି। ପ୍ରଭୁ ମୋର ସବୁ ଚିତ୍ତବୁଦ୍ଧି ଅହଙ୍କାରକୁ କୃପା କରି ସ୍ୱୀକାର କର। ପ୍ରଭୁ ମୁଁ ନିମିତ୍ତ ମାତ୍ର। ଯାହା କିଛି ତୁମେ ଦେଇଛ ହେ ପ୍ରଭୁ, ସେ ସବୁ ତ ତୁମର, ନିମିତ୍ତ ମୁଁ ମାତର। ମୁଁ ଆପଣଙ୍କର ଦାସ, ଆପଣଙ୍କ ଇଚ୍ଛା ଅନୁସାରେ ମୋତେ ବ୍ୟବହାର କର। ମୋତେ ଆଦେଶ ଦିଅ, ମୋ ଦ୍ୱାରା ଆପଣଙ୍କ ଆଦେଶ ଯେପରି ପାଳିତ ହେବ ତଦନୁସାରେ ମୋତେ ବ୍ୟବହାର କର। ରାମ ଲକ୍ଷ୍ମଣ ଉପରେ ଅତିଶୟ ପ୍ରୀତ ହୋଇ ସ୍ନେହ ଶ୍ରଦ୍ଧାର ସହିତ ତାଙ୍କୁ ଆଶ୍ୱାସନା ଦେଲେ ଏବଂ ପ୍ରଭୁ ରାମଚନ୍ଦ୍ର ସୀତା ଓ ଲକ୍ଷ୍ମଣଙ୍କୁ ଧରି ଆଗକୁ ଆଗକୁ ଚାଲିଲେ। କିଛି ବାଟ ଗଲାପରେ ଭଗବାନ କୁଟୀର ନିର୍ମାଣ ପାଇଁ ସ୍ଥାନଟି ଚୟନ କଲେ, ଯେଉଁ ସ୍ଥାନରେ ପବିତ୍ର ମନ୍ଦାକିନୀ ଏକ ଧନୁସର ପରି ଏବଂ ଚିତ୍ରକୂଟ ପର୍ବତ ଏକ ଧନୁର୍ଦ୍ଧର ବୀର ପରି ପ୍ରତୀତ ହେଉଥିଲା। ବାସ୍ତବରେ ଏ ସ୍ଥାନ ଥିଲା ଅତି ଗୁରୁତ୍ୱପୂର୍ଣ୍ଣ ଓ ତାତ୍ପର୍ଯ୍ୟପୂର୍ଣ୍ଣ, କାରଣ ପ୍ରଭୁ ରାମଚନ୍ଦ୍ର ଯେଉଁ କେତେଦିନ ଭାଇ ଲକ୍ଷ୍ମଣ ଓ ସୀତାଙ୍କୁ ଧରି ଏଠି ବାସ କରିବେ, ସେତିକି ଦିନ ସାଧୁ ସନ୍ଥ ତପସ୍ୱୀମାନେ ଇନ୍ଦ୍ରିୟ ସଂଯମ, ମନନିଗ୍ରହ, ଦାନ ତ୍ୟାଗ ଇତ୍ୟାଦି ସାଧନା କରିବାର ଉତ୍ତମ ପରିବେଶ ସୃଷ୍ଟି କରିବା ସହିତ ପାପଗୋଷ୍ଠୀକୁ ନିଧନ କରିବା ଏହାର ଲକ୍ଷ୍ୟ ଥିଲା। ତେଣୁ ପ୍ରଭୁ ରାମଚନ୍ଦ୍ରଙ୍କର ନିର୍ଦ୍ଦେଶ ଅନୁସାରେ ଲକ୍ଷ୍ମଣ ଚିତ୍ରକୂଟ ପର୍ବତ ଉପରେ କୁଟୀରଟିଏ ନିର୍ମାଣ ପାଇଁ ଲାଗି ପଡ଼ିଲେ। ଲକ୍ଷ୍ମଣଙ୍କର ଶ୍ରଦ୍ଧା ନିଷ୍ଠା ଓ ପ୍ରେମ ଯୋଗୁଁ ଅତିଶୀଘ୍ର ସୁନ୍ଦର ମନୋରମ କୁଟୀରଟିଏ ନିର୍ମାଣ ହୋଇପାରିଲା। ରାମ ଚିତ୍ରକୂଟରେ ଅବସ୍ଥାନର ସମ୍ବାଦ ପାଇ ମୁନି ଋଷି ବନବାସୀମାନେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ସବୁଦିନ ଆସୁଥିଲେ। ଶ୍ରୁତ୍ୱା ତବଦ୍ଭୁତ ଚରିତ୍ରମ୍ ଅଖଣ୍ଡ କୀର୍ତ୍ତିମ୍ ବ୍ୟାପ୍ତମ୍ ଦିଗନ୍ତର ବିଶାଳ ଧରାତଳେସ୍ମିନ୍ ଜିଜ୍ଞାସୁ ଲୋକ ଉପତିଷ୍ଠତି ଚାଶ୍ରମେସ୍ମିନ୍। ପ୍ରଭୁ ସାଇଙ୍କ ଅଖଣ୍ଡ କୀର୍ତ୍ତି ଶ୍ରବଣ କରି ଯେପରି ଚତୁର୍ଦ୍ଦିଗରେ ଜିଜ୍ଞାସୁ ଭକ୍ତମାନେ ପ୍ରଶାନ୍ତିରେ ରୁଣ୍ଡିଭୂତ ହେଉଥିଲେ, ଠିକ୍ ସେହିଭଳି ପ୍ରଭୁ ରାମଚନ୍ଦ୍ରଙ୍କର ଦିବ୍ୟ ଦର୍ଶନ ପାଇଁ ସେମାନେ ମୁନିଋଷିମାନେ ଆନନ୍ଦିତ ହୋଇ ପ୍ରଭୁଙ୍କୁ ଦର୍ଶନ ପାଇଁ ଆସୁଥିଲେ। ସେମାନଙ୍କ ସହିତ ପ୍ରଭୁ ଆଦର ଓ ପ୍ରେମ ସହକାରେ ଆଧ୍ୟାତ୍ମିକ ଆଲୋଚନା କରି ତାଙ୍କୁ ସବୁପ୍ରକାର ଭୟରୁ ରକ୍ଷା କରିବାର ପ୍ରତିଶ୍ରୁତି ଦେଉଥିଲେ। ଭଗବାନଙ୍କର ସଚ୍ଚିଦାନନ୍ଦ ଘନମୂର୍ତ୍ତି ଦର୍ଶନ କରି ଓ ତାଙ୍କର ପ୍ରେମ କରୁଣା ଓ ଦୟାକୁ ଆଲୋଚନା କରି ଅତ୍ୟନ୍ତ ଆନନ୍ଦିତ ହେଉଥିଲେ। ଜଙ୍ଗଲଟି ସତିକି ଭୂବୈକୁଣ୍ଠରେ ପରିଣତ ହୋଇଯାଇଥିଲା। ଭଗବାନ ରାମ ଥିଲେ ପ୍ରେମ ସ୍ୱରୂପ, ତେଣୁ ଜଙ୍ଗଲବାସୀ ଶବର ତପସ୍ୱୀମାନେ ପ୍ରଭୁଙ୍କୁ ଦର୍ଶନ କରି
ସେମାନଙ୍କର ଭଗବତ ପିପାସାକୁ ଶାନ୍ତ କରୁଥିଲେ। ସେମାନେ ଭଗବାନଙ୍କ ରୂପକାନ୍ତି ଦର୍ଶନ କରି ତାଙ୍କ ହୃଦୟର ସବୁ ଭୟ ଚିନ୍ତା ଦୂର ହୋଇ ନୂତନ ଆନନ୍ଦରେ ଭରି ଯାଉଥିଲା। ଏପରିକି ଜଙ୍ଗଲରେ ରହୁଥିବା କଠୋର ଶବରମାନେ ବି ଧର୍ମ ଓ ନୀତି ଅନୁସରଣ କରିବା ଆରମ୍ଭ କରିଦେଲେ। ଚିତ୍ରକୂଟ ପର୍ବତ ଏହି ସୌଭାଗ୍ୟ ଲାଭ କରି ନିଜକୁ ଗୌରବାନ୍ୱିତ ମନେ କରୁଥିଲା। ଅବତାରଙ୍କର ପ୍ରିୟ ଓ ନିକଟତର ହେବା ନିୟରେଷ୍ଟ ଆଣ୍ଡ ଡିୟରେଷ୍ଟ ସହଜ ଓ ସୁଲଭ ନୁହେଁ। ଏଥିପାଇଁ କଠୋର ତପସ୍ୟା ନିଷ୍ଠାର ଆବଶ୍ୟକତା ହୋଇଥାଏ। ଯେପରି ଲକ୍ଷ୍ମଣ ପ୍ରଭୁ ରାମ ଓ ସୀତାଙ୍କର ପାଖେ ପାଖେ ରହି ତାଙ୍କର ପାଦ ସେବାର ସୁଯୋଗ ପାଇବା ପାଇଁ ସେମାନଙ୍କର ଅଖଣ୍ଡ ସ୍ନେହ ପାଇବା ପାଇଁ ଆହ୍ଲାଦିତ ହେଉଥିଲେ। ତାଙ୍କର ଶୟନେ ସପନେ ଜାଗରଣେ କେବଳ ଗୋଟିଏ ମାତ୍ର ଚିନ୍ତା ଥିଲା, ପ୍ରଭୁ ରାମଙ୍କର ସେବା। ତାଙ୍କର ମାତା ସୁମିତ୍ରା, ପତ୍ନୀ ଉର୍ମିଲା ଓ ଅଯୋଧ୍ୟାର ସବୁ ଭୋଗବିଳାସ ସ୍ୱପ୍ନରେ ସୁଦ୍ଧା ସେ ଭାବୁନଥିଲେ। ରାମ ବିନା ଅନ୍ୟ ଚିନ୍ତାକୁ ମନରେ ସ୍ଥାନ ନ ଦେବାର ସଂକଳ୍ପ ଅତ୍ୟନ୍ତ କଠୋରତାର ସହିତ ପାଳନ କରୁଥିଲେ, ଯାହାକି ଆମ ସମସ୍ତଙ୍କ ସାଧନା ପାଇଁ ପ୍ରେରଣାଦାୟୀ ଅଟେ। ମାତା ସୀତା ମଧ୍ୟ ଆକାଶର ଚନ୍ଦ୍ର ଉଦିତ ହେଲେ ଯେପରି ପକ୍ଷୀ ଯେପରି ନିଜକୁ ଭୁଲିଯାଏ, ରାମଚନ୍ଦ୍ରଙ୍କର ମୁଖ ଦର୍ଶନରେ ନିଜକୁ ଭୁଲି ଯାଉଥିଲେ। ରାମଚନ୍ଦ୍ରଙ୍କର ଦର୍ଶନ ଓ ସେବା ଥିଲା ତାଙ୍କ ପାଇଁ ନିତ୍ୟ ମହୋତ୍ସବ। ରାମକଥା ରସବାହିନୀର ଏହି ଅଧ୍ୟାୟରେ ଏହି ଦୁଇଜଣଙ୍କର ବିଭୁପ୍ରେମ ଓ ସାଧନାର ବାର୍ତ୍ତା ଆମ ସମସ୍ତଙ୍କ ପାଇଁ ଅନୁକରଣୀୟ। ପ୍ରଭୁ ମଝିରେ ମଝିରେ ପୁରାଣର ବୀରମାନଙ୍କର କଥା ଓ ସିଦ୍ଧପୁରୁଷଙ୍କ କଥା ସୀତା ଓ ଲକ୍ଷ୍ମଣଙ୍କୁ ଶୁଣାଇ ପରମାନନ୍ଦରେ କାଳାତିପାତ କଲେ। ବେଳେବେଳେ ପ୍ରଭୁ ଅଯୋଧ୍ୟାର ସ୍ମୃତି ମନେ ପକାଉଥିଲେ, ସୀତା କୌଶଲ୍ୟାଙ୍କର ଚିନ୍ତା କରି ବ୍ୟଥିତ ହୋଇପଡ଼ୁଥିଲେ, କିନ୍ତୁ ରାମଚନ୍ଦ୍ରଙ୍କର ମୁଖ ଦର୍ଶନ କରି ସବୁ ଦୁଃଖ ଭୁଲି ଯାଉଥିଲେ। ଏଭଳି ଭାବରେ ମାତା ସୀତା ଆନନ୍ଦରେ କାଲ କଟାଇବାକୁ ଲାଗିଲେ। ରାମ ଓ ଲକ୍ଷ୍ମଣ ସୀତାଙ୍କୁ ଆଖିକୁ ଆଖିପତା ଜଗିଲା ଭଳି ଜଗି ରହୁଥିଲେ। ସୀତାଙ୍କ ଆନନ୍ଦରେ ବିଘ୍ନ ନ ଘଟାଇବା ପାଇଁ ଦୁଇ ଭାଇ ସତର୍କ ଥିଲେ। ଏହିପରି ଚିତ୍ରକୁଟୀର ରହଣି କାଳରେ ରାମ ଲକ୍ଷ୍ମଣ ଓ ସୀତାଙ୍କୁ ଦୁଃଖର ଛାୟା ମଧ୍ୟ ସ୍ପର୍ଶ କରୁନଥିଲା। ପ୍ରଭୁଙ୍କ ଦିବ୍ୟଗାଥା ରାମକଥା ରସବାହିନୀ ପ୍ରଥମ ଖଣ୍ଡ ଏଠାରେ ସମାପ୍ତ ହୋଇଛି। ପ୍ରଭୁଙ୍କ ଚରଣ କମଳରେ ଶତକୋଟି ପ୍ରଣତି ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ସାଇରାମ। ଏପରି ଏକ ପାରାୟଣର ମଧୁବର୍ଷା ପାଇଁ ଆତ୍ମାରାମଙ୍କ ପାଦପଦ୍ମରେ କୃତଜ୍ଞତା ଓ ଭଉଣୀଙ୍କର ଆଧ୍ୟାତ୍ମିକ ଜୀବନର ଉତ୍ତରୋତ୍ତର ଉନ୍ନତି ପାଇଁ
ମହାପ୍ରଭୁଙ୍କ ପାଖରେ କୁହରେ। ନିଜର ଦିବ୍ୟ ଉପସ୍ଥିତିରେ ପ୍ରେମ ମଧ ସିଞ୍ଚନ କରି ଆମମାନଙ୍କର ଆକୁଳ ପ୍ରାଣକୁ ଆହ୍ଲାଦିତ କରିଥିବାରୁ ପ୍ରେମମୟୀ ସାଇମାଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ। ଆସନ୍ତାକାଲି ଗୁରୁବାର ଏହି ଦିନ ମାତା ସୀତାଙ୍କର ହରଣ ହୋଇଥିବାରୁ ପ୍ରଭୁ ରାମଚନ୍ଦ୍ରଙ୍କ ପାରାୟଣର ପଠନ ଓ ଶ୍ରବଣ ହୋଇନଥାଏ, ସେଥିପାଇଁ ଆସନ୍ତାକାଲି ଦିବ୍ୟ ରାମକଥା ରସବାହିନୀ ପାରାୟଣ ବନ୍ଦ ରହିବ ଏବଂ ପୁନଃ ଶୁକ୍ରବାର ଏହି ସମୟରେ ଏହି ପ୍ରେମର ଅବିରତ ଧାରା ପ୍ରବାହ ପାଇଁ ଆମେମାନେ ଆପଣମାନଙ୍କ ଅପେକ୍ଷାରେ ରହିବୁ। ମନ ହୁଏ ବିଗଳିତ, ପ୍ରାଣ ହୁଏ ବ୍ୟାକୁଳିତ, ହୃଦୟ ତନ୍ତ୍ରୀ ହୁଏ ଝଙ୍କୁରିତ, ଆପଣଙ୍କର ସେହି ବୀଣା ଜୀଣା ସୁଲଳିତ କଣ୍ଠରୁ ଭଜନଟିଏ ଶୁଣିବା ପାଇଁ। ହେ କୋଦଣ୍ଡଧାରୀ, ଆପଣଙ୍କ ଚରଣ କମଳରେ ଗୁହାରି କରୁଛୁ ସ୍ୱାମୀ ଆଶୀର୍ବାଦ ସ୍ୱରୂପ ଭଜନଟିଏ ପାଇଁ। ବିଜେ ହୁଅନ୍ତୁ ପ୍ରଭୁ, ବିଜେ ହୁଅନ୍ତୁ। ଜୟ ସାଇରାମ। ପ୍ରେମ ମୁଦିତ ମନସେ କହୁ ରାମ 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 ଶ୍ରୀ ରାମ ରାମ ରାମ। ମନ ସେ କହୁ ରାମ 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 ଶ୍ରୀ ରାମ ରାମ ಕಟೆ ದುಃಖ ಮಿಟೆ ವೇತ ರಾಮ ನಾಮ ಭವ ಸಮುದ್ರ ಸುಖದ ನಾಮ ಏಕ ರಾಮ ನಾಮ ಪರಮ ಶಾಂತಿ ಸುಖ ನಿಧಾನ ದಿಯ ರಾಮ ನಾಮ ನಿರಾಧಾರ ಗೋ ಆಧಾರ ಏಕ ರಾಮ ನಾಮ ಮಾತಾ ಪಿತಾ ಬಂಧು ಸಖ ಸಬಹಿ ರಾಮ ನಾಮ ಭಕ್ತ ಜನರ ಜೀವ ಭಜನ ಏಕ ರಾಮ ನಾಮ ಜನರ ಜೀವನ ಘನ ಏಕ ರಾಮ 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 ರಾಮ
जय बोलो भगवान श्री सत्य साई।